গতাশু ন গতাশুশ্চ নানু সূচন্তি পণ্ডিতাঃ নত্বৈবাহং জাতু নাশং নত্বং নেমে জনাধিপাঃ ন চৈব ন ভবিষ্যামঃ সর্বে বয়ঃ বয়ম অতঃ পরম। শ্রী ভগবানঙ্কর এই বলিষ্ঠ উক্তি দুইটি শ্লোকর তাৎপর্য, বিশেষ করি নত্বৈবাহং জাতু নাশম নত্বে নেমে জনাধিপা এই দ্বাদশ মন্ত্রর তাৎপর্য বহুবিধ বিশ্লেষণ করি আমমানে এটিকে অবগত হলে যে এই প্রাণী মাত্রে দুইটি সত্তার অনুভব হয়, গোটিয়ে হচ্ছে আত্মা গোটিয়ে হচ্ছে দেহ। প্রকৃতি পুরুষ সংযোগ, প্রকৃতি পুরুষ সংযুক্ত নহলে খালি মনুষ্য কেহিকি যেকোনসি প্রাণী এবং যেকোনসি পদার্থ মধ্যে যাবত সঞ্জায়তে কিঞ্চিত সত্ত্বম স্থাবর জঙ্গম, সত্ত্ব যেকোনসি পদার্থ যার সত্তা আছে, পথরটির নিজের সত্তা আছে, ইটা খণ্ডাকর নিজের সত্তা আছে, উইহুঙ্কাটির নিজের সত্তা আছে, পাহাড়টির নিজের সত্তা আছে, এভাবে প্রত্যেক পদার্থর স্বতন্ত্র সত্তা আছে। স্বতন্ত্র সত্তা অছি বলি তো আমি এটুকু চিহ্নি পারছে, এটি পথর, এটি ইটা, এটি পানি, এটি পাহাড়, এটি ঘাস, এটি মহাদ্রুম, এটি কীট, এটি পক্ষী, স্ব স্ব স্বতন্ত্র সত্তা থিবারু আমি জানিপারছে, সত্তা থিবারু তাকে কুহাযাউছে সত্ত্ব। তেমন যেকোনসি পদার্থ গোটিয়ে সত্ত্ব, যাবত সঞ্জায়তে যেতে জাত হচ্ছে হুন্দু যেতে জাত হয়েছে সত্য গুড়াক এ সমস্তে প্রকৃতি আ পুরুষর সংযোগরে সত্তা পাইছন্তি, প্রকৃতি ও পুরুষর সংযোগরে সত্তা পাইছন্তি। এই নিয়মরু গোটিয়ে হলে বাদ যাওনি, অনন্ত কোটি অগণন পদার্থ সত্ত্ব সৃষ্টি হয়েছন্তি। যাবত শব্দ সূচাউছি যাবত যেতে হচ্ছে হন্তু সমস্ত গোটিয়ে নিয়ম, প্রকৃতি পুরুষ বা ক্ষেত্র ক্ষেত্রজ্ঞ, ক্ষেত্র ক্ষেত্রজ্ঞ কহিলে যাহা, প্রকৃতি পুরুষ কহিলে তাহা। তেবে আমি পূর্বরু ভাগবত আলোচনা সময়ে আলোচনা করেছে স্থাবর আর জঙ্গম দুইবিধ, জঙ্গম ঠারে পুরুষ থিবা জনা পড়ুছি আত্মা থিবা, স্থাবর ঠারে এটা পথর প্রভৃতিরে আত্মা থিবাটা আমাকে জনা পড়ুনি, তেমন সেটাকে স্থাবর কুহাইছে। ইয়ার কারণ হচ্ছে তা পাখি ইন্দ্রিয়র প্রকাশ ঘটেনি, ইন্দ্রিয়র প্রকাশ ঘটেনি বললে সে চলচঞ্চল হইব, নাহলে পুরুষ অছি। আমি পরে আলোচনা করিবা পড়িবা মহাপ্রভু কহিবে আরে পুরুষ নথিলে তাকে ধরি রাখিব কি, তার প্রাকৃত সত্তাটাকে ধরি রাখিব কি,
ପଥରର ଯୋଉ କଠିନ ସନ୍ନିବେଶନ ଅଣୁ ସହିତ ଅଣୁର ଯୋଉ କଠିନ ସଂଯୋଗ ଏଟା କିଏ କରୁଛି? ସେଇ ପୁରୁଷ ଇତ୍ୟାଦି ଯାହା କିଛି ଯେମିତି ଆତ୍ମା ନଥିଲେ ଆମ ଦେହ ପଚିଶଢ଼ି ମିଳେଇ ଯାଉଛି ରହୁନି, ସେମିତି ସକଳ ପଦାର୍ଥର ପୁରୁଷ ନଥିଲେ ତାର ପ୍ରକୃତିଟା ରହିବନି, ପୁରୁଷ ହିଁ ପ୍ରକୃତିକୁ ଧରି ରଖେ। ତେଣୁ ପୁରୁଷ ବା ଆତ୍ମା ଏ ସକଳ ପଦାର୍ଥରେ ଅଛି, ସକଳ ପଦାର୍ଥରେ ଅଛି। ଇନ୍ଦ୍ରିୟର ପ୍ରକାଶ ନଥିବାରୁ ସେ ଚଳଚଞ୍ଚଳ ହଉନି ବୋଲି ଆମେ ତାକୁ ଜଡ କହୁଛେ, ଯିଏ ଚଳଚଞ୍ଚଳ ହଉଛି ତାକୁ ପ୍ରାଣୀ କହୁଛେ। ଯାହା ହଉ, ଏହି ହିସାବରେ ପ୍ରତ୍ୟେକ ବସ୍ତୁର ପ୍ରକୃତି ଆଉ ପୁରୁଷ ମିଳିତ ଏକ ସ୍ୱତନ୍ତ୍ର ସତ୍ତା ରହିଛି, ଏଟା ଆମେ ବୁଝିଲେ। ଆମେ ବିଶେଷ କରି ମନୁଷ୍ୟ ପାଖରେ ଆଲୋଚନା କରିବା, ମନୁଷ୍ୟର ମଧ୍ୟ ପ୍ରକୃତି ପୁରୁଷ ଆତ୍ମା ଓ ଦେହ ରୂପରେ ଦୁଇଟି ପୃଥକ ସତ୍ତା, ପୃଥକ ଧର୍ମୀ ସତ୍ତା ରହିଛି, ଆତ୍ମା ଓ ଦେହ। ଏତିକି ଆମେ ବୁଝିଲେ ଶ୍ଳୋକରୁ। ଏ ଆତ୍ମା ଉପରେ ଦେହ ଆବୃତ ହେଇ ରହିଛି, ଦେହାବରଣ ଆବରଣ ହେଇ ରହିଛି, ଆବରଣ ହେଇ ରହିଛି। ଏ ଆବରଣ ପ୍ରକୃତିର ତିନୋଟି ଆବରଣ, ଆତ୍ମା ଉପରେ ତିନୋଟି ଆବରଣ ରହିଛି। ଗୋଟିକୁ ଆମେ କହୁଛେ କାରଣ ଶରୀର, ସେ ପ୍ରଥମେ ରହିଛି। ତା ଉପରେ ଦ୍ୱିତୀୟ ଆବରଣ ହଉଛି ସୂକ୍ଷ୍ମ ଶରୀର, ତାପରେ ତୃତୀୟ ଆବରଣ ହଉଛି ସ୍ଥୂଳ ଶରୀର। ଭିତର ଆବରଣ ପୁରୁଷ ଉପରେ ଗୋଟିଏ ତତ୍ତ୍ୱ, ତାହା ପ୍ରକୃତି କାରଣ ଶରୀର, ସୂକ୍ଷ୍ମ ଶରୀର ପଥରଟି ତତ୍ତ୍ୱ, ତା ଉପରେ ସ୍ଥୂଳ ଶରୀର ରକ୍ତମାନ ସମୟ, ଇଏ ପାଞ୍ଚଟି ତତ୍ତ୍ୱ, ଏମିତି ମୋଟ ଚବିଶଟି ତତ୍ତ୍ୱ ପୁରୁଷ ଉପରେ ଆବୃତ ହେଇ ରହିଛି। ପୁରୁଷ ମିଶିଲେ ମୋଟ ପଚିଶଟି ତତ୍ତ୍ୱ, ଏଥିରୁ ପୁରୁଷ ବା ଆତ୍ମାଟି ଯେ ଅଭ୍ୟନ୍ତରରେ ଅଛି, ବ୍ରହ୍ମସୂତ୍ର ଗୋଟେ ସୂତ୍ର କୋଠି ଅଛି, ମୋର ସୂତ୍ରଟା ମନେ ହଉନି, ବ୍ୟାସଦେବ କହୁଛନ୍ତି ଆମେ ଗୋଟେ ଦୀପ ଜଳେଇବା, ସେ ଦୀପ ଉପରେ ଗୋଟିଏ ଜରି ଢାଙ୍କୁଣି ଦବା, ତାପରେ ଗୋଟିଏ କାଚ ଢାଙ୍କୁଣି ଦବା, ତାପରେ ଆଉ ଗୋଟିଏ କାଚ ଢାଙ୍କୁଣି ଦବା, ବା ତିନୋଟି ଯାକ କାଚ ଢାଙ୍କୁଣି ଦବା, କାଚ ସ୍ୱଚ୍ଛ ଆଲୋକ, ଏ ତିନୋଟି ଯାକ ଦୀପର ଆଲୋକ, ଦୀପର ତାପ ବା ଜ୍ୱାଳା ବା ଶିଖା ନାହିଁ, ଆଲୋକ ତିନୋଟି ଯାକ କାଚର ଆବରଣକୁ ଉଜ୍ଜଳ କରି ତୋଳିବ ନା ନାହିଁ? କଳ୍ପନା କରିପାରୁନାହାନ୍ତି, ଆମେ ଲଣ୍ଡନ ଯାଉଛେ, ଗୋଟେ ଆବରଣ ଉଜ୍ଜଳିତ ହଉଛି, ତିନିଟା କାଚ ଆବରଣ ଯଦି ଦବା କି ତିନିଟା ଜରି ଆବରଣ ଦବା, ଯିଏ ସ୍ୱଚ୍ଛ ଯା ଦେହରେ ଆଲୋକ ଗତି କରିପାରେ, ଏ ସବୁଗୁଡାକୁ ଯେପରି ଆଲୋକବତ ବୋଲି କୁହାଯାଇଛି, ସେଥିରେ ଆଲୋକ ବୋଲି କହିଛନ୍ତି ବ୍ୟାସଦେବ ବ୍ରହ୍ମସୂତ୍ରରେ। ଯେପରି ଆଲୋକ, ସୂର୍ଯ୍ୟଙ୍କର ଆଲୋକ ବିଶ୍ୱଟାକୁ ପ୍ରକାଶିତ କରେ, ସେମାନେ ଏଇ ଭାଷାରେ କହିଛନ୍ତି, ଦାର୍ଶନିକ ଭାଷାରେ, ସେଇଟା ଆମେ ବୁଝିପାରିବନି, ଧାରଣା ହବନି। କିନ୍ତୁ ଦୀପଟି ଉପରେ କାଚୁଟି ଆମେ ଦଉଛେ ଲଣ୍ଠନଟା, ସେ କାଚକୁ ଯେମିତି ଆଲୋକ ଆଲୋକିତ କରୁଛି, ତିନୋଟି ଆବରଣ ତା ଉପରେ ଯଦି କାଚର ଦିଆଯିବ, ତିନିଟାକୁ ସେ ଆଲୋକିତ କରିବ, ତିନିଟାକୁ ସେ ଆଲୋକିତ କରିବ। କି ଆମର ଟର୍ଚ୍ଚର କଣ ଯୋଡ଼େ ଆବରଣ ନାହିଁ କି? ଭିତରେ ବଲ୍ବଟି ଅଛି, ସେ ଗୋଟେ କାଚର ଆବରଣ ଛୋଟିଆ, ତାପରେ ଗୋଟେ ବଡ କାଚର ଆବରଣ ଅଛି, ଯୋଉଟା ମୁହଁଟା, ଏ ତ ଯୋଡ଼େ ତ ଆମେ ପାଇଲେ ଟର୍ଚ୍ଚରେ, ସେଠି ଆଉ ଗୋଟେ ଦେଲେ ମଧ୍ୟ ତିନିଟାକୁ ସେ ଆଲୋକିତ କରିବ। ସେମିତି ଚେତନ ତତ୍ତ୍ୱ ଆତ୍ମା ଦେହର ତିନିଟାକ ଆଲୋକ ଗତି କଲା ଭଳିଆ, ତ ଚେତନ ତତ୍ତ୍ୱ ଆତ୍ମା କାରଣ ଶରୀର, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ତିନିଟା ଆକାରରେ ଗତି କରି ତିନିଟାକୁ ଆଲୋକିତ ବା ଚେତନବନ୍ତ କରେ। ବୁଝିଗଲା କି? ଭିତରେ ପୁରୁଷ ଅଛି ଛୋଟିଆଟିଏ, ତା ଧର୍ମ ହେଲା ଚେତନା, ଯେମିତି ଅଗ୍ନିର ଧର୍ମ ହେଲା ଆଲୋକ, ତାର ଧର୍ମ ହେଲା ଚେତନା,
ସେ ତିନୋଟି ଯାକ ଆବରଣକୁ ସଚେତନ କରେ। ତେଣୁ ଦେହ ସଚେତନ, ସୁଖ ସେଟ ମଧ୍ୟ ସଚେତନ, କାରଣ ସେଟ ମଧ୍ୟ ସଚେତନ। ଯାହା ହଉ, ଏ ଯେଉଁ ତିନୋଟି ଆବରଣ ରହିଲା, ଏଥିରେ ମୂଳ ଧର୍ମ ରହିଲା ଗୋଟିଏ ନିତ୍ୟ ସତ୍ୟ ଅବିନାଶୀ, ଆଉ ଗୋଟିଏ ବିନାଶଶୀଳ। ଉତ୍ପତ୍ତି ଦେହଟି ଉତ୍ପତ୍ତି ବିନାଶ ଧର୍ମୀ, ନଥିଲା ଉତ୍ପତ୍ତି ହେଲା, କିଛି ଦିନ ରହିବ ଲୋପ ପାଇଯିବ, ଉତ୍ପତ୍ତି ବିନାଶ ଧର୍ମୀ। କିନ୍ତୁ ପୁରୁଷଟି ଭିତରେ ରହିଲା ଆତ୍ମାଟି, ସେଟା ଅବିନାଶୀ, ଅନାଦି ଅବିନାଶୀ, ତାର ଉତ୍ପତ୍ତି ନାହିଁ ନା ବିନାଶ ନାହିଁ, ସେ ସବୁବେଳେ ଅଛି। ଏ କଥା ତ ଆଉ କଣ, ଏତିକି ଆମେ ଆଲୋଚନା କରୁ, ସେ ସବୁବେଳେ ଅଛି। ବୁଲେଇ ବଙ୍କେଇକିରି ଷୋଳକୋଟି କହିଛନ୍ତି ଭଗବାନ, ସେ ଛାଡି ଦେଇଛନ୍ତି ଘାଣ୍ଟନ୍ତୁ, ସେଥିପାଇଁ ବୁଲେଇ ବଙ୍କେଇ କହିଛନ୍ତି। ହଁ, ସିଧାସଳଖ କହିଥିଲେ ଆମେ ଏତେ ଆଲୋଚନା କରିନଥାନ୍ତେ। ଯାହା ହଉ, ଏଇ ଯୋଉ ବିନାଶ ଧର୍ମୀ, ଉତ୍ପତ୍ତି ବିନାଶ ଧର୍ମୀ ଦେହ, ୟାର ଯେତେବେଳେ ସୁଖ ଶରୀର ଚାହେଁ ସେତେବେଳେ ସେ ସ୍ଥୂଳ ଶରୀରକୁ ଛାଡ଼ିଦିଏ, ତାକୁ ଆମେ ମୃତ୍ୟୁ କହୁ। ସୁଖ ଶରୀର ଯେତେବେଳେ ଚାହିଁବ ସେ ସ୍ଥୂଳ ଶରୀରକୁ ଛାଡ଼ିବ, ସାପ ଯେତେବେଳେ ଚାହିଁବ ତା କାତି ଛାଡ଼ି ଦେଇକିରି ପଳେଇଲା ଭଳିଆ, ତାର ଇଚ୍ଛା ଯେତେବେଳେ ହେଲା ତାର ଆବଶ୍ୟକ ହେଲା। ସୁଖ ଶରୀର ଯେତେବେଳେ ଦେଖେ ଯେ ମୋର କାର୍ଯ୍ୟ ଏ ଶରୀର ମାନଙ୍କ ଦ୍ଵାରା ଆଉ ହଉନି, ଏ ଶରୀର ଦ୍ଵାରା ଆଉ ହଉନି, ତୋର କଣ କାର୍ଯ୍ୟରେ ସୁଖ ଶରୀର ନାହିଁ, ଆମ 18ଟା ତତ୍ଵ ମନ ବୁଦ୍ଧି ଅହଙ୍କାର ପାଇଁ କୌଣସି ଉପକରଣ ଆବଶ୍ୟକ ନାହିଁ, କିନ୍ତୁ ମୁଁ ବିଶ୍ୱକୁ ଦେଖିବା ପାଇଁ ଦର୍ଶନେନ୍ଦ୍ରିୟ ଗୋଟେ ଉପକରଣଟେ ଆବଶ୍ୟକ ହଉଛି, ଡୋଳାଟେ ନାଇଁ କି। ଏ ଡୋଳାଟା ଯଦି ଦୁର୍ବଳ ହେଇଗଲା, ବେମାରିଆ ହେଇଗଲା, ଅକର୍ମଣ୍ୟ ହେଇଗଲା, ବଦଳେଇବା ଅଛି, ନ ବଦଳେଇଲେ ହବନି। ଜାଗତିକ ରସାସ୍ୱାଦନ ନିମନ୍ତେ ମତେ ଆବଶ୍ୟକ ଜିଭଟେ, କୌଣସି କାରଣରୁ ଜିଭଟା ଯଦି ଦୁର୍ବଳ ହେଇଆସିଲା, ସେଥିରେ ଲୁଣି ଖଟା ମିଠା ଆଉ ଭଲ ବାରି ହଉନି, ଏଇଟା ବଦଳା। ଆଉ ଯୋଉଟା ଅକାମି ହେଇଯାଉଛି, ପୁରୁଣା ହେଇଯାଉଛି, ଆମେ ବଦଳେଇକି ଗୋଟେ ନୂଆ ଜିନିଷଟା ଅନ୍ୟ ଘରକୁ, କଲମଟା ଖରାପ ହେଇଗଲା ଆଉ ଗୋଟେ କଲମ ଆଣୁଛେ, ସାଇକେଲଟା ଖରାପ ହେଇଗଲା ଆଉ ଗୋଟେ ସାଇକେଲ ଆଣୁଛେ, ତ ଘରେ ନୂଆଟେ ଆଣୁଛେ, ଏଟା ତ ସ୍ୱାଭାବିକ କଥା। ସୁଖ ସେ ରୋଷେଇଆ କରେ, ଜାଗତିକ ଶବ୍ଦ ଶୁଣିବା ପାଇଁ, ଅନ୍ୟମାନଙ୍କର ଭାଷା ବୁଝିବା ପାଇଁ ତାର ଶ୍ରବଣେନ୍ଦ୍ରିୟ ରହିଛି, ଶ୍ରବଣେନ୍ଦ୍ରିୟଟା ହଉଛି ସୁଖ ଶରୀରର। କିନ୍ତୁ ତା ପାଇଁ ଗୋଟେ ଉପକରଣ ଦରକାର ହଉଛି କାନ, ତା ପାଇଁ ଗୋଟେ ଉପକରଣ ଦରକାର ହଉଛି, ତା ନାଁ ହଉଛି କାନ। ସେ ଯୋଉ କାନ, ସେ କାନଟା ଯଦି କୌଣସି କାରଣରୁ ଖରାପ ହେଇଗଲା, ପୁରୁଣା ହେଇଗଲା, ଅକର୍ମଣ୍ୟ ହେଇଗଲା, ଦୁର୍ବଳ ହେଇଗଲା, ସୁଖ ଶରୀର ଚିନ୍ତା କରେ ଗୋଟେ ବଦଳେଇଦେବା, ଗୋଟେ ନୂଆଟେ ଆଣିବା, ଏଇଟା ଭଲ କାମ ଦଉନି, ଆଉ ବଡ ଅବସ୍ଥା କରୁଛି। ଟ୍ରେନ ଡିକ୍ଲେୟାର କଲା 9:15, ମତେ ଶୁଭିଲା 6:15, ମୁଁ ଘରକୁ ପଳେଇଲି ଆଉ ଥରେ 6 ଆସିବି ବୋଲି, ନାଇଁ କି, ଏଇଟା ଅକର୍ମଣ୍ୟ ହେଇଗଲା, ଆଉ ବଦଳେଇ ଦେବ କହୁ। ସୁଖ ଶରୀର ଯେତେବେଳେ ଚାହେଁ ସେତେବେଳେ ସ୍ଥୂଳ ଶରୀରକୁ ସେ ଛାଡ଼ି ଦେଇକରି ନୂଆ ସ୍ଥୂଳ ଶରୀରଟେ ସଂଗ୍ରହ କରିବାକୁ ଯତ୍ନ କରେ। ଏଇଟା ଶ୍ରୀଧର ସ୍ୱାମୀଙ୍କ ଟୀକାରେ ସୂଚନା ରହିଛି, ସୂଚନା ରହିଛି, ଆଉ ଏଇଠି ହଉଛି ପ୍ରକୃତରେ ମହାସତ୍ୟ। ଯାହା ହଉ, ସୁଖ ଶରୀର ଏ ଦେହ ଭିତରୁ, ସ୍ଥୂଳ ଶରୀର ଭିତରୁ ବାହାରିକରି ଚାଲିଯାଏ, ବାହାରିକରି ଚାଲିଗଲେ ଆମେ ତାକୁ କହୁ ମୃତ୍ୟୁ। ଏବଂ ସ୍ଥୂଳ ଦେହ ଯୋଉଟା ଅକର୍ମଣ୍ୟ ହୋଇଥିଲା ସେଟା ବିନାଶ ହେଇଗଲା, ନଷ୍ଟ ହେଇଗଲା, ଲୋପ ପାଇଗଲା, ପଞ୍ଚମାହା ଭିତରେ ଏଇଟା ସଂଗୃହିତ ହେଇଥିଲା, ପଞ୍ଚମାହା ଭିତରେ ମାଣ୍ଟି ହେଇଗଲା ଗଲା। ଅତଏବ ପ୍ରତ୍ୟେକ ସମୟରେ ମୃତ୍ୟୁ କାଳରେ ଆମେ ସ୍ଥୂଳ ଦେହଟାକୁ ବଦଳୁ ପଞ୍ଚତତ୍ଵାତ୍ମକ। ତାପରେ ଯଦି ଆମ ଜୀବନରେ ଏଭଳିଆ କିଛି ଗୋଟେ ସୁବିଧା ସୁଯୋଗ ଆସିଲା ଯେ ଆମେ ବ୍ରହ୍ମଲୋକ ପାର ହେଇକିରି ପଳେଇବା ଆର ପଟକୁ,
ଶ୍ୱେତଦୂପ କ୍ଷୀର ସାଗର ବୈକୁଣ୍ଠ ଇତ୍ୟାଦି ନାଇଁ କି ବ୍ରହ୍ମାଣ୍ଡର ଅପରପାର୍ଶ୍ୱ ବ୍ରହ୍ମାଣ୍ଡ ଆମର ସାତଟା ଲୋକ ପାର ହେଇଗଲେ ତପଲୋକ ଜନଲୋକ ବ୍ରହ୍ମଲୋକ ବ୍ରହ୍ମଲୋକରୁ ଯଦି କୌଣସି ଜୀବ ଆରପଟକୁ ଗଲା ଆମେ ଭାଗବତରେ ବହୁତ ଆଲୋଚନା କରିଛେ ଏଗୁଡ଼ାକ ସେତେବେଳେ ତାର ସୁଖ ଶରୀରଟା ଲୋପ ପାଇଯାଏ କାରଣ ସେ କାରଣ ସାଗର ଭିତରେ ପଶୁଛି କେବଳ କାରଣ ଦେହଟା ରହିବ ସୁଖ ସୁଖ ସେଠି ଲୋପ ପାଇବ ଏ ଜନ୍ମ ସରିଲେ ସ୍ଥୂଳ ଶରୀର ଲୋପ ପାଇଲା ବ୍ରହ୍ମାଣ୍ଡ ଏ ବ୍ରହ୍ମାଣ୍ଡ ସରିଲେ ବ୍ରହ୍ମାଣ୍ଡରୁ ପାର ହେଲେ ସୁଖ ଶରୀର ମଧ୍ୟ ଲୋପ ପାଇଲା ଆଉ ଯଦି ଆମେ ନିର୍ବାଣ ପ୍ରାପ୍ତ ହେଲୁ ତାହେଲେ କାରଣ ଶରୀର ମଧ୍ୟ ଲୋପ ପାଇଲା ଅତଏବ ଅବସ୍ଥା ବିଶେଷରେ ସ୍ଥୂଳ ଶରୀର ସୁଖ ଶରୀର କାରଣ ଶରୀର ଏ ତିନିଟାକୁ ମିଶିକିରି ଆମେ ଦେହ ଏ ଦେହ ଭିନ୍ନ ଭିନ୍ନ ଅବସ୍ଥାରେ ଲୋପ ପାଇଯାଉଛି କିନ୍ତୁ ଆତ୍ମା ବା ପୁରୁଷ ଚିରକାଳ ଏକ ଅବସ୍ଥାରେ ସେମିତି ରହୁଛି ତାର କ୍ଷୟ ହେବାର ନାହିଁ ଏତିକି ହେଉଛି କଥା ନାଇଁ କି ଏତିକି ହିଁ ଆମେ ଏ ଶ୍ଳୋକରୁ ବୁଝିଲୁ ଆଚ୍ଛା ଯା ଅର୍ଜୁନ ଭଗବାନ କହୁଛନ୍ତି ପ୍ରଭୁ ପ୍ରିୟଜନର ଦେହତ୍ୟାଗରେ ମୃତ୍ୟୁରେ ତୁମେ ଅତିମାତ୍ରାରେ ଶୋକ କରୁଛ ସମସ୍ତେ ଶୋକ କରୁଛନ୍ତି ମୁଁ ବି ଶୋକ କରୁଛି ନାଇଁ କି ହଁ ମହାପ୍ରଭୁ ଆମେ କାହିଁକି ଶୋକ କରୁଛେ ହ ଅର୍ଜୁନ ସେ ଆମର ପ୍ରିୟ ଥିଲେ ବୋଲି ଯଦି ସେ ଆମର ପ୍ରିୟ ବ୍ୟକ୍ତି ନ ହୋଇ ଅପ୍ରିୟ ବ୍ୟକ୍ତି ହେଇଥାନ୍ତେ ଶତ୍ରୁ ବ୍ୟକ୍ତି ହେଇଥାନ୍ତେ ତାହେଲେ ଆମେ କଣ କରିଥାନ୍ତେ ନା ଆଜ୍ଞା ଖୁସି ହେଇଥାନ୍ତେ ଆଜି ମଲା କାମ ଦୁଥିଲା ଚିରକାଳ ମୋ ସାଥିରେ ଲାଗିଥିଲା ମତେ ଖୁଆଇ ପିଆଇ ବସେଇ ଉଠେଇ ଦେଲା କି କଲ ଭଲ ହନ୍ତ ସତ କରିଛି ମଲା ଭଲ ହେଲା ଖୁସି ହବା ମିତ୍ରର ମୃତ୍ୟୁରେ ଯେତିକି ଦୁଃଖୀ ହବା ଶତ୍ରୁର ମୃତ୍ୟୁରେ ସେତିକି ସୁଖୀ ହବା ନାଇଁ କି ହଁ ମହାପ୍ରଭୁ ଆଚ୍ଛା ଛାଡ଼ ଶତ୍ରୁ କଥା ଛାଡ଼ିଦିଅ ମିତ୍ର ବ୍ୟକ୍ତି ବା ଅତି ପ୍ରିୟ ବ୍ୟକ୍ତିର ମୃତ୍ୟୁରେ ପ୍ରିୟଜନଙ୍କର ମୃତ୍ୟୁରେ ଆମେ ଯୋଉ ଦୁଃଖ ପ୍ରକାଶ କରୁଛେ ପ୍ରିୟଜନଙ୍କ ପାଖରେ ତ ଆମେ ଯୋଡ଼େ ଜିନିଷ ପାଇଛେ ଗୋଟେ ହଉଛି ତାଙ୍କ ଆତ୍ମା ଗୋଟେ ହଉଛି ତାଙ୍କର ଦେହ ଏ ଦେହଟାରୁ ଏ ଆତ୍ମାଟାରୁ ଏ ଦୁଇଟାରୁ ସେ ଆମର କୋଉଟା ଆମର ମିତ୍ର ଥିଲା ହଁ ପ୍ରିୟଜନ ଥିଲା ଆତ୍ମାଟା ପ୍ରିୟଜନ ଥିଲା ନା ଦେହଟା ପ୍ରିୟଜନ ଥିଲା ଅର୍ଜୁନ କହ ତ ଆମର ପ୍ରିୟଜନ କିଏ ଥିଲା ଆମର ବନ୍ଧୁ ଅନ୍ତରଙ୍ଗ ବନ୍ଧୁ କିଏ ଥିଲା ଆତ୍ମାଟା ଅନ୍ତରଙ୍ଗ ବନ୍ଧୁ ଥିଲା ନା ଦେହଟା ଅନ୍ତରଙ୍ଗ ବନ୍ଧୁ ଥିଲା କାହିଁକିନା ସେ ତ ଯୋଡ଼ିଏ ଜିନିଷ ଆମେ ପାଉଛେ ଯୋଡ଼ିଏ ଜିନିଷ ଆମେ ପାଉଛେ ଯଦି କୁହାଯାଏ ଆତ୍ମା ଅନ୍ତରଙ୍ଗ ବନ୍ଧୁ ଥିଲେ ତା ପାଇଁ ଦୁଃଖ କରିବାର କିଛି କାରଣ ନାହିଁ ସେ ତ ନିତ୍ୟ ସତ୍ୟ ସବୁବେଳେ ଅଛି ତା ପାଇଁ ଏତେ ଚିନ୍ତା କରିବାର କଣ ଅଛି ନା ଦୁଶିଲାନି ସେଟା ତ ସ୍ୱାଭାବିକ ଅଦୃଶ୍ୟ ତା ମୁଣ୍ଡ ବାଡ଼େଇଲେ କଣ ହବ ଏଟା ମୂଢ ବୁଦ୍ଧି ବିଜୁଳିଟା ମୋ ଘରେ ରହିଲାନି ଅଗଣାରେ ବସିଲାନି ଟିକେ ମୋ ଘରେ ଥାନ୍ଦା ବୋଲେ ଆଲୁଅ ହେଇଯାଇଥାନ୍ତା ଟିକେ ଘରଟା ଆରେ ସେଟା ତ ରହିବନି ସ୍ୱାଭାବିକ ଏଇଟା ପାଇଁ ମୂଢ ବୁଦ୍ଧି ଆତ୍ମା ତ ଅଛି ଆତ୍ମା ତ କୁଆଡେ ଯାଇନି ଆତ୍ମା ତ ନିତ୍ୟ ସତ୍ୟ ତାର ତ କ୍ଷୟ ବ୍ୟୟ ବିନାଶ ନାହିଁ ତା ପାଇଁ ତାହେଲେ ଆମର ଦୁଃଖ କରିବାର କିଛି କାରଣ ନାହିଁ ଆଚ୍ଛା ଯଦି କହିବ ଯେ ନାଇଁ ଦେହଟି ମୋର ଅନ୍ତରଙ୍ଗ ବନ୍ଧୁ ଥିଲା
ଦେହ ଭାବରେ ମୁଁ କାନ୍ଦୁଛି, ଏ ତ ଦେହ ଶୋଇଛି, ଏ ତ ସାଙ୍ଗେ ସାଙ୍ଗେ ପଚିଶିଟି ଯାଉନି, ସେ ପଚିଲା ସରିଲା ବେଳକୁ ଆମର ଦୁଃଖ ସୁଖ ବନ୍ଧ ହେଇଗଲାଣି। ଦିନେ ଦେଦିନେ ଦି ଘଣ୍ଟା ଚାରି ଘଣ୍ଟା ଦୁଃଖ କରିବା ନା ଆଉ କଣ, ମାସ ମାସ ଧରି ଦୁଃଖ କରୁଛେ କି? କାମ ଜଞ୍ଜାଳ ଆମେ ଯଦି ଗନ୍ଧେଇବାକୁ ଆରମ୍ଭ କଲେ ଆଉ ଦୁଃଖ ନା ଭୁଖ, କିନ୍ତୁ କାଢ଼ରେ ୟାକୁ ଫୋପାଡ଼। ଆଉ ଅନ୍ତରଙ୍ଗ ବନ୍ଧୁ ବୋଲି ତ ଉକୁଳେଇକିରି ଧରି ହଉଛି ଦୁଃଖରେ। ଆଉ ଯେତେବେଳେ ପଚିଶଢି ଯାଇନି ଭଲ ଅଛି, ସେଇଟା ଆମର ଦୁଃଖର ସମୟ। ଯେତେବେଳେ ସେ ପଚିଶଢିବାକୁ ଆରମ୍ଭ ହେଲା, ସେ ଦେହ ଟିକେ ଆରମ୍ଭ ହେଲା, ସାମାନ୍ୟ ଦୁର୍ଗନ୍ଧ ହେଲା, ତାକୁ ନେଇ ଦୂରରେ ଫୋପାଡ଼ି ଦେଇକରି ଆ, ନହେଲେ ଗାତ ଖୋଳି ପୋତି ଦିଅ, ନହେଲେ ପୋଡ଼ି ଦିଅ କାମ ତୁଠୁ। ଆଉ କିଏ ଅନ୍ତରଙ୍ଗ ବନ୍ଧୁ ସେ ଦେହ ତୁମର, ଯାହାକୁ ତମେ ପୋଡ଼ି ଦଉଛ, ଯାହାକୁ ଟିକେ ପୋଡ଼ି ଦଉଛ, ସେ ତମର ଅନ୍ତରଙ୍ଗ ବନ୍ଧୁ କେମିତି ହେଲା? ତଥାପି ଯଦି କହିବ ଯେ ଅନ୍ତରଙ୍ଗ ବନ୍ଧୁ ଠିକ ଅଛି, ଅଛି ଶୋଇଛି ତ, ଚଦର ଉଡ଼ି ଖଟ ଉପରେ ଶୋଇଛି, କଣ ଅସୁବିଧା? ତା ପାଇଁ କାହିଁକି ଶୋକ କରୁଛ? ହେଲେ ଶୋକ ତା ପାଇଁ କରାଯାଉଛି ଅର୍ଜୁନ, ଗତାଶୁ ନ ଗତାଶୁଶ୍ଚ ନାନୁ ଶୋଉଛନ୍ତି ପଣ୍ଡିତା। ପଣ୍ଡିତ ମାନେ ଏଇଟା ବୁଝନ୍ତି ଯେ ସେମାନେ ଦୁଃଖ କରନ୍ତିନି। ଯଦି ଆତ୍ମା ପ୍ରିୟ, ଆତ୍ମା ତ ସବୁବେଳେ ଅଛି, ଯଦି ଦେହ ପ୍ରିୟ ତାହେଲେ ତ ମୋ ସାମ୍ନାରେ ଶୋଇଛି, ମୁଁ ଦୁଃଖ କାହା ପାଇଁ କରିବି? ଆତ୍ମା ଆଉ ଦେହ ଛଡ଼ା ତା ତୃତୀୟ ପଦାର୍ଥ କିଛି ନାହିଁ, ତୃତୀୟ ପଦାର୍ଥ ଆଉ କିଛି ନାହିଁ। ତୃତୀୟ ପଦାର୍ଥ ଆଉ କିଛି ନାହିଁ, ଦୁଇଟାରୁ କୋଉଠି ତମର ପ୍ରିୟ? ଦେହ ପ୍ରିୟ ନା ଆତ୍ମା ପ୍ରିୟ? ବରଂ ବିଚାର କଲେ ଆଉ ଟିକେ ଗଭୀର, ଆଉ ଟିକେ ପାଦେ ଯଦି ଆମେ ଆଗେଇ ଯିବା, ଆଉ ଆଗେଇବାନି ଆମେ ଖାଲି ସୂଚନା ଆଗେଇ ଯିବା, ତାହେଲେ ଦେହ ଆମର ପ୍ରିୟ ନୁହେଁ, ଆତ୍ମା ହିଁ ପ୍ରିୟ। କେମିତି? ଦେହ ଯେତେବେଳେ ସଢ଼ିବାକୁ ଆରମ୍ଭ କଲା ଫୋପାଡ଼ି ଦେଲୁ, ଦୂରେଇ ଦେଲୁ, ଅନ୍ତରଙ୍ଗ ଲୋକଟାକୁ କେମିତି ଦୂରେଇ ଦେବୁ? ତାହେଲେ ଯେତେବେଳେ ଦୂରେଇ ଦଉଛୁ ସେ ଆମର ପ୍ରିୟ ନୁହଁ, ତାହେଲେ କିଏ ପ୍ରିୟ? ଆତ୍ମା ହିଁ ପ୍ରିୟ। ଆହୁରି କେତେକ ଜିନିଷ ଅଛି, ଆହୁରି କେତେକ ଜିନିଷ ଅଛି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଆଉ କେତେ ପ୍ରକାର ଅଛି। ଯେତେ ପ୍ରିୟ ଲୋକ ହେଇଥାଉ, ଆମେ ଯଦି ମୃତ୍ୟୁ ପରେ ଛୁଇଁ ଦେଇକିରି ପଳେଇ ଆସିଛେ, ପଇସା ବଦଳେଇବା, ଲୁଗା ଧୋଇବା, ନହେଲେ ଘରେ ଆମେ ପଶିବାନି, ଭାତ ଖାଇବାନି, ଆଉ ଅନେକ ପ୍ରକାର ଅଛି। ମୁଁ ଶବ ସ୍ପର୍ଶ କରିଛି, ତାକୁ ଆମେ ଶବ ବୋଲି କହିଲୁଣି। ତେଣୁ ଆମର ଦେହ ପ୍ରକୃତରେ ପ୍ରିୟ ନୁହଁ, ସେ ଆତ୍ମା ହିଁ ପ୍ରିୟ। ଏହା ପାଇଁ ବାକ୍ୟ ବହୁତ ରହିଛି, ଏଇ ଜିନିଷ ଗୁଡା ତ ହୋଇଥିବ ଆତ୍ମବିଦ୍ୟା, ଅଧ୍ୟାତ୍ମ ବିଦ୍ୟା, ଏ ତ ସରିବନି, ଅଣା ଅସରନ୍ତି, ଭଗବାନଙ୍କ ଭଳିଆ ଅସରନ୍ତି। ଯାହା ହଉ, ତାହେଲେ ତୁମେ କାହା ପାଇଁ ଦୁଃଖ ସୁଖ କରୁଛ ଅର୍ଜୁନ? କାହା ପାଇଁ ଦୁଃଖ ସୁଖ କରୁଛ? ଜଣଙ୍କ ମୃତ୍ୟୁରେ ତୁମେ କାହା ପାଇଁ ଦୁଃଖ ସୁଖ କରୁଛ? ଆତ୍ମର ଅସ୍ତିତ୍ୱ ସର୍ବଦା ରହିଛି, ସେ କୁଆଡ଼େ ଯାଇ ପଳେଇଯିବନି କି କିଛି ହବନି। ଦେହ ତ ଆମର ପ୍ରିୟ ନୁହେଁ, ଯଦି ବା ପ୍ରିୟ ହେଇଛି ପାଖରେ ପଡିଛି, ଆଉ ଦୁଃଖ ସୁଖ କାହା ପାଇଁ? ଅର୍ଜୁନ ମହା ମେଧାବୀ, ତୀକ୍ଷ୍ଣ ବୁଦ୍ଧିମାନ, ଆମ ଭଳିଆ ନୁହଁ, ହେଲେ ମହାପ୍ରଭୁ ଦୁଃଖ ସୁଖ କାହିଁ କରୁଛି କି? ବନ୍ଧୁ ବିୟୋଗ ଯୋଗୁ। ବନ୍ଧୁ ବିୟୋଗ ବୋଇଲେ କଣ ତମେ ବୁଝ ଅର୍ଜୁନ? ବନ୍ଧୁ ବିୟୋଗ କହିଲେ କଣ ନା, ଆଉ ତାଙ୍କୁ ଦେଖିବାକୁ ମୁଁ ପାଇବିନି, ମାସେ ପରେ ଦେଖିବାକୁ ପାଇବିନି, ଦୁଇ ମାସ ପରେ ଦେଖିବାକୁ ପାଇବିନି, ଆଠ ଦିନ ପରେ ଦେଖିବାକୁ ପାଇବିନି, ଆମେ ଦେଖିବାକୁ ପାଇବିନି, ସେଥିପାଇଁ ଦୁଃଖ କରୁଛି। ଆଜି ପ୍ରିୟ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ ମୃତ୍ୟୁ ଲାଭ କଲେ, ପରଦିନ ମୁଁ ତାଙ୍କ ସହିତ ଆଳାପ କରିପାରିବିନି, ଆଠ ଦିନ ପରେ ତାଙ୍କ ସହ ଏକତ୍ର ଭୋଜନ କରିପାରିବିନି, ଏକତ୍ର ଶୟନ କରିପାରିବିନି, ଏକତ୍ର କାର୍ଯ୍ୟ କରିପାରିବିନି,
ଚିରକାଳ ପାଇଁ ମୁଁ ତାଙ୍କୁ ଆଉ ଦେଖିପାରିବିନି। ଓହୋ, ତୁମ ଠାରୁ ତାଙ୍କର ବିୟୋଗ ଘଟିଲା, ଏଥିପାଇଁ କହୁଛ ତ? ଆଉ ତମେ ତାଙ୍କୁ ଦେଖିପାରିବନି, ଏହା କହୁଛ ତ? ହଁ ଆଜ୍ଞା, ଏଇଟା ହିଁ ମତେ ଦୁଃଖ ଆଉ ଶୋକ ଦଉଛି। ମୁଁ ଆଉ ଭବିଷ୍ୟତରେ ତାଙ୍କ ସହିତ ଦେଖା କରିପାରିବିନି, କଥା ହେଇପାରିବିନି, ଆଳାପ କରିପାରିବିନି, ହସଖୁସି ମଉଜ ମଜଲିସ କରିପାରିବିନି। ଚିରଦିନ ପାଇଁ ମୁଁ ତାଙ୍କୁ ହରେଇ ଦେଲି, ମୋ ଠାରୁ ତାଙ୍କର ବିୟୋଗ ଘଟିଲା, ବନ୍ଧୁଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ, ଏହା କଥା କହୁଛ ତ? ନା। ଆଚ୍ଛା, ଯଦି ବନ୍ଧୁଙ୍କର ବିୟୋଗ ଘଟିଲା ତମ ଠାରୁ, ବନ୍ଧୁଙ୍କର ବିୟୋଗ ଘଟିଲା ଆଉ ତାଙ୍କ ଦେହଟାକୁ ତମେ ଦେଖିବାକୁ ପାଇବନି, ଆଉ ତମେ ତାଙ୍କ ତଳେ ଦେଖୁନଥିଲ, ଦେହଟାକୁ ଦେଖୁଥିଲ, ଦେହଟାକୁ ଯଦି ଦେଖିବାକୁ ପାଇବନି ତାହେଲେ ମୋ କଥା ଶୁଣ। ତ୍ରୟୋଦଶ ମନ୍ତ୍ର, ଦେହି ନୋସ୍ମେନ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଅର୍ଧୀରସ୍ତତ୍ର ନମୁହ୍ୟତି ଦେହି ନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନମୁହ୍ୟତି ତୁମେ ଆଉ ତାଙ୍କ ଦେହଟାକୁ ଦେଖିବାକୁ ପାଇବନି, ଦେହଟିର ବିୟୋଗ ଘଟିଲା। ଆତ୍ମା ତ ସବୁବେଳେ ଅଛି, ଥାଉ, ଆତ୍ମାଙ୍କୁ ତ ଆମେ କେବେ ଦେଖିପାରୁନେ, ତେଣୁ ତାକୁ ତ ଦେଖିବାର ପ୍ରଶ୍ନ ନାହିଁ, ଦେହଟିକି ଦେଖୁଥିଲେ, ସେ ଦେହଟି ବର୍ତ୍ତମାନ ଆଉ ଦେଖିବାକୁ ମିଳିବନି, ସିଏ ଆମଠାରୁ ତିରୋହିତ ହେଇଗଲା, ଆମଠାରୁ ବିଯୋଗ ଘଟିଲା ତାର, ଆମ ଦୃଷ୍ଟିପଥରୁ ସିଏ ଅନ୍ତର୍ଧ୍ୟାନ ହେଇଗଲା, ଆଉ ତାକୁ ଆମେ ପାଇବାନି, ଠିକ, ଏଥିପାଇଁ ଦୁଃଖ ଲାଗୁଛି। ଆଚ୍ଛା ଅର୍ଜୁନ, ସତ କଥା କହ, ତୁମ ପୁଅ ଅଭିମନ୍ୟୁ ଯେତେବେଳେ ଜନ୍ମ ହେଲା ତାକୁ ଦୁଇ ମାସ କି ମାସେ କି ଦେଢ ମାସ ପନ୍ଦର ଦିନ ହେଇଥିଲା, ଏ ଅବସ୍ଥାରେ ତୁମ ଘରେ ଆନନ୍ଦ କହିଲେ ନ ସରେ ନାହିଁ କି? ହଁ ମହାପ୍ରଭୁ, ତୁମ ପତ୍ନୀ ସୁଭଦ୍ରା କେତେ ଯତ୍ନ କରି ତାକୁ କୋଳେଇ ଧରୁଥିଲେ, ସେ ପୁତ୍ର ଦେଖି ଅଭିମନ୍ୟୁଙ୍କୁ ଅତି ସ୍ନେହ ଅତି ଯତ୍ନ ଅତି ଜାଗ୍ରତ କରୁଥିଲେ। ଯେତେବେଳେ ଅଭିମନ୍ୟୁ ଉତ୍ତରାର ପାଣି ଗ୍ରହଣ କଲେ, ବିବାହ କଲେ, ସେତେବେଳକୁ ସେ ଉଦ୍ଦାମ ଯୌବନ ପ୍ରାପ୍ତ, ସୁଭଦ୍ରା ପନ୍ଦର ଦିନ ଯେତେବେଳେ ଅଭିମନ୍ୟୁଙ୍କୁ ହେଇଥିଲା ସେତେବେଳେ ଯୋଉ ଶିଶୁଟିକୁ କୋଳରେ ଧରୁଥିଲେ ଅଭିମନ୍ୟୁର ସେ ଦେହଟା ବିବାହ ବେଦୀରେ ସେଇ ଦେହଟା ଥିଲା। ଯୌବନ କାଳରେ ସେ ଦେହଟା ଥିଲା କି? ଆଉ ଟିକେ ଖୋଲିକିରି କହିଦେବା କଥା, ଲୋକ ଯୋଉ ଦେହଟାକୁ ସୁଭଦ୍ରା ପାଇଥିଲେ ସେଇ ଦେହଟାକୁ ଉତ୍ତରା ପାଇଲା କି? ବ୍ୟକ୍ତି ଗୋଟେ, ସୁଭଦ୍ରା ଯଦି ଚିନ୍ତା କରିବେ ମୋ ପିଲା, ତାଙ୍କ ଆଖିରେ ଦୋଷିବ ଏଡ଼ିକି ଶିଶୁଟିଏ। ଉତ୍ତରା ଯଦି କଳ୍ପନା କରିବେ ମୋର ଅଭିମନ୍ୟୁ ନିଶମଡୁଥିବା ଜଣେ ମହାନ ଯୁବକକୁ ସେ କଳ୍ପନା କରିବେ ନା ନାଇଁ? ଆଚ୍ଛା, ଛୁଆଟିଏ ଜନ୍ମ ହେଲା, ଏକୋଇଶିଆ ଦିନ ତାର ଚିତ୍ରଟି ଫଟୋଟି ତୋଳା ହେଇଥିଲା, ଚାରି ଦିନ ପରେ ପିତା ପଳେଇଲେ ବିଦେଶ, ସ୍ନେହର ପୁତ୍ରର ଚିତ୍ରଟିର ଫଟୋଟିର ଗୋଟେ କପି ନେଇଗଲେ ତାକୁ ଦେଖୁଥିବି ସବୁବେଳେ, ପୁଅ ଟିକେ ଘରେ ଛାଡ଼ି ଦେଇ ଯାଉଛନ୍ତି ତ, ଏକୋଇଶ ଦିନ ହେଇଛି, ଫଟୋଟିଏ ନେଇଗଲେ,
ବିଦେଶ ଗଲେ ଯେ ଗଲେ ଯେ ଗଲେ ଯେ ଦରିଆ ପାରି ହେଇ ପଳେଇଲେ ରହୁ ରହୁ ସାଢେ 30-40 ବର୍ଷ ରହିଗଲେ। 30-40 ବର୍ଷ ପରେ ପୁଅର ଫଟୋ ଟିକେ ସବୁଦିନ ଦେଖୁଛନ୍ତି, ପୁତ୍ର ସ୍ନେହରେ କି ଆଉ ଆଳାପ ଆଲୋଚନା କରୁଛନ୍ତି। ଯେତେବେଳେ ଫେରି ଆସିଲେ ନିଜ ଘରକୁ 40-30 ବର୍ଷ ପରେ ଗାଁର ଚେହେରା ସମ୍ପୂର୍ଣ୍ଣ ବଦଳି ଯାଇଛି, ଘର ଦ୍ୱାର ଭଲ ମନ୍ଦ ସବୁ ବଦଳି ଯାଇଛି, ନିଜ ଘର ଚିହ୍ନି ପାରୁନାହାନ୍ତି। ଜଣକୁ ପଚାରିଲେ ହେ ବାବୁ, ଗାଁର ଜଣେ ଲୋକ ଗାଁ ମୁଣ୍ଡରେ ପଚାରିଲେ ନିଜ ନାଁ କହିଲେ, ନିଜ ନାଁ କହିଲେ ଅମୁକ ଲୋକର ଘରଟା କୋଉଠି ହବ, ଧନ୍ୟ ତା ନାଁ ହଉଛି ଗୋବିନ୍ଦ ଦତ୍ତ, ସେ ବିଦେଶ ପଳେଇଥିବା ଲୋକଟି, ସେ ଫେରି ଆସିଲେ ଫେରି ଆସି ପଚାରିଲେ ହେ ବାବୁ ଗୋବିନ୍ଦ ଦତ୍ତଙ୍କ ଘରଟା କୋଉଠି ହବ। ସେ ପିଲାଟି ସେ ଲୋକଟି ପଚାରିଲା, ଯାହାକୁ ପଚାରିଲେ ସିଏ ଥରେ ଆପଣ ଗୋବିନ୍ଦ ଦତ୍ତଙ୍କ ଘରକୁ କାହିଁ କହୁଛନ୍ତି କି, ତାଙ୍କର କଣ ଆପଣଙ୍କର ଚିହ୍ନା ପରିଚୟ ସିଏ ବନ୍ଧୁ ବାନ୍ଧବ ତାଙ୍କର, ଆପଣ ଗୋବିନ୍ଦ ଦତ୍ତ ଘର କାହିଁ ଖୋଜୁଛନ୍ତି? ନା ମୁଁ ଗୋବିନ୍ଦ ଦତ୍ତ। ଏ ବାପା ତମେ ଗୋବିନ୍ଦ ଦତ୍ତ? ମୋ ବାପା ତମେ? ବାପ ପୁଅକୁ ଚିହ୍ନି ପାରୁନି, ତମେ ଏତେ ଦିନ ବିଦେଶରେ ଥିଲ? ଏହା ଫଟୋ ଧରିକିରି ବସିଛି ହାତରେ, ସେ ଫଟୋ ସାଥିରେ ମିଶିଗଲା, ତୁ କାହିଁକି ମୋ ପୁଅ ହଉ ଚଣ୍ଡାଳ, ମୋ ପୁଅ ତ ଏଇଟା ଫଟୋ ଦେଖେଇବ ଏକୋଇଶିଆ ଲୋକ ବୁଝିଯାଆନ୍ତୁ କଥା ଗୁଡାକ ନାଇଁ କି, ସେ ଦେହଟା ଅଛି କି? ଫଟୋରେ ଯୋଉ ଦେହଟି ଦୁଶୁଛି ସେ ଦେହଟି ବର୍ତ୍ତମାନ ସାମ୍ନାରେ ଛିଡ଼ା ହେଇଛି, ପୁଅ ଅଛି କି? ସେ ଦେହ ଦେହଟା ବଦଳି ଥିବାରୁ ତ ସେ ଚିହ୍ନି ପାରିଲାନି, ପୁଅ ଚିହ୍ନି ପାରିଲାନି ଇଏ ମୋ ବାପା ବୋଲି। ସେ ଏକୋଇଶିଆ ଦିନ ତାର କିଛି ଜ୍ଞାନ ନଥିଲା, ଦେଖିନି କି ମୋ ବାପା ବୋଲି ଜାଣିନି, କିନ୍ତୁ ପୁଅ ବାପା ତ ତାର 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 କାନ୍ଦ, ତାର ଚେହେରା, ତାର ହସ, ତାର ହାତ ଗୋଡ଼ ନେଇ ଖେଳିବା, ଏ ସବୁ ତକ ହୃଦୟରେ ଧରି ଆଜି ବନ୍ଦ ବସିଛି, ଏ ସବୁ ତକ ହୃଦୟରେ ଧରିକିରି ଆଜି ବନ୍ଦ ବସିଛି। ଆଉ ଫଟୋଟି ଦେଖି ଚିତ୍ରପଟି ଦେଖିକିରି ସେ ତାର ଦୁଃଖ ଦୂର କରୁଛି, ସେ କାଇଁ ଜାଣି ପାରିଲାନି ଦେହଟା ବଦଳି ଯାଇଛି। ଆଚ୍ଛା ଅର୍ଜୁନ, ଠିକ ସେଇଭଳିଆ ଅତି ଜରାତୁର ଯୌବନ ସମୟରେ ସୁନ୍ଦର ସୁଦୀପ୍ତ ସୁଦୃଢ଼ ଦେହଟି ଯେତେବେଳେ 98 ବର୍ଷ ବୟସ ହେଇଗଲା, ନାକ ଭୂଇଁକି ଲାଗିଲାଣି, ଅଣ୍ଟା ସିଧା ହଉନି, କିମ୍ବା ଶଯ୍ୟା ସାଇ ହାତର ବାଡ଼ି କମ୍ପୁଛି ନାଇଁ କି, ସେତେବେଳର ଚେହେରା ଆଉ 16 ବର୍ଷର ଚେହେରା ମିଶିବ? 16-17 ବର୍ଷରେ ଝିଅଟିକି ଯୋଉ ଚେହେରା ତାର ଥିଲା କି ପୁଅଟିର ଯୋଉ ଚେହେରା ଥିଲା, ନୂଆ ନୂଆ ନିଶ ଉଠିବା ଉତ୍ତୋଳା, ସେ ଚେହେରାଟା ଅଛି କି? ତାକୁ ଯେତେବେଳେ 98 ବର୍ଷ ବୟସ ହେଇଛି ସେ ଦେହଟା କୁଆଡେ ଗଲା, ଯୁଆଡେ ଯାଉଛି ଯାଉ ସେ ଦେହଟା ନାହିଁ। ଆଚ୍ଛା, ଏକୋଇଶିଆ ଦିନର ଦେହଟା ପିଲାଟାକୁ 18 ବର୍ଷ ହେଲା ପରେ ଆଉ ନାହିଁ ବୋଲି ତାକୁ ଆମେ ଘର ତୋଳି ଦଉଛେ, ତୁମ ପୁଅ ନୁହ ବୋଲି, ତୁମର ପୁଅ ନୁହ ବୋଲିକିରି କହୁଛ କି ଦେହଟା ବଦଳିଗଲା ବୋଲି? ସେଇ 18 ବର୍ଷର ପୁଅ ଯେତେବେଳେ 98 ବର୍ଷର ଜରା ହେଇଗଲା, ଘରେ ଯିଏ ଅଛନ୍ତି ତାକୁ ଫୋପାଡ଼ି ଦଉଛନ୍ତି, ଏଇଟା ଆମ ଘରର ନୁହଁ, ଏଟା କାହା ଘରୁ ଆସି ବସିଛି ଆମ ଘରେ, ଯା ତୋ ଘର କୁଠି ଆମ ଘରେ କାଇଁ ବସିଛୁ, ଏକଥା କହୁଛନ୍ତି କି? ଦେହ ବଦଳିଗଲା ପରେ ଏଟା ମୋର ନୁହେଁ ଏ ଭାବନା ଆସୁଛି କି? ଏଟା ମୋ ପୁତ୍ର ନୁହେଁ, ଏଟା ମୋ ପିତା ନୁହେଁ ଏ ଭାବନା ଆସୁଛି କି? ଆଚ୍ଛା ଭାବନା କଥା ଛାଡ଼ିଦେବ, କାନ୍ଦୁଛି ମା ବସିକିରି ନା ଖୁସି ହଉଛି? 21 ଦିନର ପିଲାଟିର ଚେହେରା ବଦଳିକିରି ଯେତେବେଳେ 21 ବର୍ଷ ହେଲା, ସେତେବେଳେ 21 ବର୍ଷର ପୁଅକୁ ଦେଖିକିରି ମା ଖୁସି ହଉଛି ନା ଦୁଃଖ କରୁଛି?
ମୋର ଚେହେରା ଗଠନ ସୌନ୍ଦର୍ଯ୍ୟ ଯୌବନ ଆସିଲେ ଦେହର ସୌନ୍ଦର୍ଯ୍ୟ ବଦଳିଯାଏ, ଉତ୍ଫୁଲ୍ଲତା ବଢେ, ଖେଳକୁଦ ଆନନ୍ଦ ଭାବ ବଢିଯାଏ। ସେତେବେଳେ ମା ଖୁସି ହଉଛି ନା ଦୁଃଖ କରୁଛି? ଶୋକ କରୁଛି। ତେବେ ଏଟା ଦେହ ବଦଳୁଛି ନା ନାହିଁ? ଶୁଣ ଅର୍ଜୁନ, ପଣ୍ଡିତ ମାନେ ଏହା ଚିନ୍ତା କରନ୍ତି। ନାନୁ ଶୋଚନ୍ତି ପଣ୍ଡିତା ଗତା ଶୂନ ଗତା ଶୁଶ୍ଚ ନାନୁ ଶୋଚନ୍ତି ପଣ୍ଡିତା। ପଣ୍ଡିତ ମାନେ କଣ ବୁଝନ୍ତି ଯେ ମୃତ ବ୍ୟକ୍ତି ପାଇଁ ଶୋଚନା କରନ୍ତି ନାହିଁ, ଏଇଟା ବୁଝନ୍ତି। ଦେହର ଧର୍ମ ହେଲା ବଦଳିବା, ଦେହର ଧର୍ମ ହେଲା ବଦଳିବା। ଦେହ ତ ବଦଳୁଛି, ଏଇଟା ତ କେତେ ଥର ବଦଳି ସାରିଲାଣି। ଜନ୍ମ ହେଉସବା ଦେହଟା ଛଅ ମାସ ବେଳେ ନାହିଁ, ଛଅ ମାସ ମଳର ଦେହଟା ବର୍ଷ ବେଳେ ନାହିଁ, ବର୍ଷ କରିଲା ବେଳକୁ ବର୍ଷଙ୍କର ଦେହଟା ପାଞ୍ଚ ବର୍ଷଟି ନାହିଁ, ତାର ଧର୍ମ ବି ବଦଳିଗଲାଣି। ପାଞ୍ଚ ବର୍ଷର ଦେହଟା ପନ୍ଦର ବର୍ଷଟି ନାହିଁ, ପନ୍ଦର ବର୍ଷର ଦେହଟା ପଞ୍ଚଷଠି ବର୍ଷଟି ନାହିଁ, ପଞ୍ଚଷଠି ବର୍ଷର ଦେହଟା ପଞ୍ଚାନବେ ବର୍ଷଟି ନାହିଁ, ଆହୁରି ବଦଳୁଛି ଭିତରେ। ଦେହର ତ ଧର୍ମ ବଦଳିବା, ବଦଳି ବଦଳି ଯିବା। ଯଦି ଦେହ ବଦଳ ତାର ସ୍ୱାଭାବିକ ଧର୍ମ, ତାହେଲେ ଦେହ ବଦଳରୁ ତମର ଦୁଃଖ କରିବାର କଣ କାରଣ ଅଛି? ହୋଇ ହ ଅର୍ଜୁନ, ସ୍ୱଭାବଟାକୁ କିଏ ରୋକିପାରିବ? ସ୍ୱଭାବଟାକୁ କିଏ ରୋକିପାରିବ କି? ସ୍ୱଭାବଟାକୁ କେହି ରୋକିପାରିବେ ନାହିଁ। ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେଇ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତମେ ଦକ୍ଷିଣ ସାୟା ରଥ ପରିବାରରେ ଜନ୍ମ ହେଇଛ, ତମ ଘର ତ ସବୁବେଳେ ଦକ୍ଷିଣ ଏନାନ୍ତି ରଥ, ଦକ୍ଷିଣ ସାୟା ରଥ ସବୁ ଲୋପ ପାଇଗଲାଣି ବାମିଆ ସଂସ୍କୃତି। ଆଉ କଣ ସରମା ପଡ଼ିଆ ରଥ, ଦକ୍ଷିଣ ସାୟା ରଥ, ରଥଟା ଦୁଇ ଭାଗରେ ବିଭକ୍ତ। ମିଶ୍ର ମହାପାତ୍ର ଟାଇଟେଲ ରଥ ଟାଇଟେଲ ଅଛି ତ, ରଥ ଦିଟା କାଟେଗୋରୀ, ଗୋଟେ ହଉଛି ଦକ୍ଷିଣ ସାୟା ରଥ, ଗୋଟେ ହଉଛି ସର୍ବାପଡ଼ିଆ ରଥ। ଯାହା ହଉ, ଏ ଦକ୍ଷିଣ ସାୟା ରଥ ମାନଙ୍କର ଘର ଦକ୍ଷିଣ ସାହାରେ ସବୁବେଳେ ହବ। ସାଇ ଗୁଡାକ ସବୁବେଳେ ଉତ୍ତର ଦକ୍ଷିଣ ନା ଇଆଡ଼େ ମନ ଦିଅ? ଗାଁର ସାଇ ଗୁଡାକ ବ୍ରାହ୍ମଣ ଶାସନର ହେଲେ ଦକ୍ଷିଣ ସାହାରେ ରଥ ଘର କରିଛନ୍ତି, ଆଉ ତାଙ୍କ ପିଣ୍ଡାକୁ ଖରାପ ହଉନି। ତାଙ୍କ ବାରଣ୍ଡାକୁ ଖରାପ ପଡୁନି, ଆଉ ସିଏ ବିରକ୍ତ ହେଇକିରି କହିବେ ଆମ ବାରଣ୍ଡାକୁ କାହିଁ ଖରା ଆସୁନି, ସୂର୍ଯ୍ୟ କାହିଁକି ଦକ୍ଷିଣ ଆଡୁ ଉଦୟ ହଉନି, ସୂର୍ଯ୍ୟ ଯଦି ଦକ୍ଷିଣ ଆଡୁ ଉଦୟ ହୁଅନ୍ତା ବୋଲି ଆମ ବାରଣ୍ଡାରେ ଭଲ ଖରା ପଡନ୍ତା ବୋଲି ସେ କାନ୍ଦିଲେ। ବହୁତ ଶୋକ କଲେ, ବହୁତ କାନ୍ଦିଲେ, କିଛି ମୂଲ୍ୟ ଅଛି କି ଅର୍ଜୁନ? ସୂର୍ଯ୍ୟ ଦକ୍ଷିଣ ବୁଝିବ ତା ପିଣ୍ଡାରେ ଖରା ପକେଇବାକୁ ଦକ୍ଷିଣ ଆଡୁ ଉଦୟ ହବ? ଆଉ ସୂର୍ଯ୍ୟ ଦକ୍ଷିଣ ଆଡୁ ଉଦୟ ହବ କି? ଆସୁନ ମାସରେ କାହିଁକି ଆମ୍ବକଷି ଦିଟା ମିଳିଲାନି, ଆସୁନ ମାସରେ କାହିଁକି ଆମ୍ବକଷି ମିଳିଲାନି? ବହୁତ କାନ୍ଦିବ ଆମ୍ବକଷି ମିଳେ, କିଛି କାମ ଦବ? ଏଟା ସ୍ୱଭାବ, ଏଟା ସ୍ୱଭାବ, ଏଥିରେ ବ୍ୟଥିତ ହେବାର କିଛି ନାହିଁ। ତଦ୍ରୁପ ଦେହର ନିତ୍ୟ ପରିବର୍ତ୍ତନଶୀଳତା, ଦେହର ଆକୃତି ରୂପରେଖ ଗଠନ ବଦଳିବା ଏକ ସ୍ୱଭାବ। ସବୁଠି ସବୁ ପଦାର୍ଥ ସବୁଠି ଚେତନ ପଦାର୍ଥ ମାତ୍ରେ, ଚେତନ ପଦାର୍ଥ ମାତ୍ରେ, ଜଡ ପଦାର୍ଥର ମଧ୍ୟ ବଦଳୁଛି, ଦେହ ବଦଳୁଛି ଜଡ ପଦାର୍ଥର। ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ, ଟିକେ ଡେରିରେ ଚେତନ ପ୍ରାଣୀର ଶୀଘ୍ର। ଏଣିକି କୁକୁର ପିଲାଟିଏ ଦାଣ୍ଡରେ ବୁଲୁଥିଲା କାଲି, କି ଘରେ ବୁଲୁଥିଲା ବିରାଟ ପିଲାଟିଏ, ଆଠ ଦିନ ପରେ ଏଡ଼େଟେ ହେଲାନି, ଡେଇଁ ବୁଲୁଛି ଏପଟୁ ସେପଟକୁ, ତା ପାଖକୁ ହାତ ବଢ଼େଇଲେ ଫୁଁ କରୁଛି, କେତେ ଶୀଘ୍ର ବଢ଼ିଯାଉଛି, ତାର ଆକୃତି ବଦଳି ଯାଉଛି, ଦେହର ଆକୃତି ବଦଳି ଯାଉଛି। ସେମିତିକା ପର୍ବତଟିଏ ବଢୁଥିବ ନହେଲେ ଛିଡ଼ୁଥିବ, ପର୍ବତଟିଏ ବଢୁଥିବ ନହେଲେ ଛିଡ଼ୁଥିବ। ଏ ମାଟି ପଥର ହଉଛି, ତାକୁ ପାଞ୍ଚ କୋଟି କି ତିନି କୋଟି ବର୍ଷ ଲାଗୁଛି,
ଏ ପ୍ରଥମେ ମାଟି ରାସାୟନିକ ପ୍ରକ୍ରିୟା ତା ଭିତରେ ଅଛି ଆଉ ହିଟ୍ ଏନର୍ଜି ଅଛି, ତାର ପ୍ରଭାବରେ ସେ ମଜବୁତ ହବ, ଟାଣ ହବ, ଟାଣ ମାଟି ସବଳ ଉଠିବନି। ତାର କିଛିଦିନ ପରେ ସେ ହବ ମାଙ୍କଡ଼ା ପଥର, ଯୋଉ ମାଙ୍କଡ଼ା ପଥର ଆଣୁଛେ ଆମେ, ମାଙ୍କଡ଼ା ପଥର ହବାର 50 ଲକ୍ଷ ବର୍ଷ ପରେ ସେ ହେଇଯାଇଥିବ କୁଣ୍ଡା ପଥର। କୁଣ୍ଡା ପଥର 50-60 ହଜାର ବର୍ଷ କି 100 ବର୍ଷ ପରେ ସେ ହେଇଯାଇଥିବ ଆଉ ଟିକେ ଟାଣ ପଥର। ଏମିତି ଏମିତି ହେଇକି ଚାଞ୍ଚଡ଼ା ପଥର, ତାପରେ ମୁଗୁନି ପଥର, ତାପରେ ଗ୍ରାନାଇଟ, ଏଇ ମାଟିଟା ଏଇ ଆକାରରେ ବଢ଼ିଯାଉଛି। ଆପଣ ଜାଣନ୍ତି କୋଇଲାଟା ହୀରା ହଉଛି, ହୀରାଟା କଣ, ହୀରାଟା କି ଜିନିଷ, ଯୋଉଟା ବିଶ୍ୱର ସର୍ବଶ୍ରେଷ୍ଠ ମୂଲ୍ୟବାନ ବସ୍ତୁ, ଖଣ୍ଡେ କୋଇଲା, କୋଇଲା ଖଣିର ଖଣ୍ଡେ କୋଇଲା ନା ନାଇଁ ନା, ହୀରାର ଆଉ କିଛି କେହି କହିପାରିବେ? 10 କୋଟି 5 କୋଟି ବର୍ଷ ପରେ ଗୋଟିଏ କୋଇଲା ଖଣ୍ଡ, ପୃଥିବୀର ଯୋଉ ତାପ ଅଛି, ରାସାୟନିକ ବ୍ୟବସ୍ଥା ଅଛି, ଯୋଉ ଖଣ୍ଡଙ୍କ ଉପରେ ଭଲ ଆକ୍ଟ କଲା, କାମ କଲା, ସେ ତାର ପରିବର୍ତ୍ତନ ହେଇ ହେଇ 5 କୋଟି 7 କୋଟି 10 କୋଟି ବର୍ଷ ପରେ ଖଣ୍ଡେ ହୀରା, କୋଇଲା ଖଣ୍ଡଟା ହୀରା। ଅତଏବ ଜଳ ପଦାର୍ଥର ଦେହ ବଦଳୁ ନାହିଁ, ଏକଥା କିଏ କହିବ? ଏ ତ ପ୍ରମାଣ ହଉଛି ବଦଳୁଛି, କୋଇଲାଟା ହୀରା ହେଲା, ମାଟିଟା ଗ୍ରାନାଇଟ ହେଲା, ଗ୍ରାନାଇଟ ବୋଲି କଳା, ଏଇଟା ବଡ ଟାଣ ସବୁଠୁ ପଥର, ଯୋଉ କଳା ତା ଦିଆ ହେଇଛି, ଧଳାଟା ମାର୍ବୁଲ, ଏଇଟା ମଧ୍ୟ ମାର୍ବୁଲ, ଏ ସବୁଗୁଡା ମାର୍ବୁଲ, କିନ୍ତୁ ଗ୍ରାନାଇଟ ୟାଠୁ 10 ଗୁଣ ଟାଣ। ଆପଣମାନେ ହାଉଡ଼ା ବ୍ରିଜ ଦେଖିଥିବେ କଲିକତା ଗଲା ବେଳକୁ, ହାଉଡ଼ା ବ୍ରିଜର ଦୁଇପଟେ ଦୁଇଟା ବାରଣ୍ଡା ଭଳିଆ ଅଛି, ଯେଉଁଥିରେ ଲୋକେ ଚାଲିକିରି ଯାଆନ୍ତି, କାରଣ ଭୟଙ୍କର ଗାଡ଼ି ମୋଟର ଦୁଇପଟେ ଆସ କରୁଛି, ଯିବା ଆସିବା ଦୁଇଟାକୁ ପଥରେ, ତେଣୁ ଲୋକେ ଚାଲିକିରି ଯିବା ପାଇଁ ଦୁଇପଟେ ବାରଣ୍ଡା ଭଳିଆ ଚଉଡ଼ା, 8 ଫୁଟ ଚଉଡ଼ା, 8 ଫୁଟ ଚଉଡ଼ାର ଦୁଇଟା ବାରଣ୍ଡା ଭଳିଆ ଅଛି ମନୁଷ୍ୟମୁଣ୍ଡ ପର୍ଯ୍ୟନ୍ତ, ତା ଉପରେ କେତେ କୋଟି ଲୋକ ଚାଲିବେଣି ବର୍ତ୍ତମାନ ସୁଦ୍ଧା, ଏତିକି ଟିକେ ଚିହ୍ନକୁ ଟିକେ କ୍ଷୟ ହେଉଛି, କାହିଁକି ମହୀଶୂରର ସବୁଠୁ ଷ୍ଟ୍ରଙ୍ଗ ଗ୍ରାନାଇଟରେ ସେଟା ତିଆରି, 8 ଇଞ୍ଚର ଗୋଟେ ଗ୍ରାନାଇଟ ତା ଉପରେ ପଡିଛି, କାରଣ ଘୁରି ହବନି କି ସରିବନି, କେତେ କୋଟି ଲୋକ ଯାଉଛନ୍ତି ଯାଆନ୍ତୁ, ଠିକ ଅଛି, ସେ କିଛି ତାର ଚିହ୍ନ ବର୍ଣ୍ଣ ନାହିଁ, ନହେଲେ ଅନ୍ୟ ପଥର ହେଇଥାନ୍ତା ବୋଲି କୋଉ କାଳୁ ପାକୁଆ ହେଇଯାନ୍ତାନି, କୋଉ କାଳୁ ପାକୁଆ ହେଇଯାନ୍ତାନି। ଖଣ୍ଡିଏ ଲୁହା ପଥର ଆମର ପତ୍ତ ପାବନଙ୍କ ପାଖକୁ 22 ପାହାଚରୁ ଆସିକିରି ଖସି ଓହ୍ଲେଇଲା ବେଳକୁ ପଡିଛି, ତାଙ୍କ କ୍ଷୟବ୍ୟୟ ଅଛି ତାର, ସେଟା ଗ୍ରାନାଇଟର ବାପ ଆହୁରି, ସେ ପଥର ମିଳେ ନା ଗ୍ରାନାଇଟର, ଏ ମାଟିଟା ଏତିକି ଟାଣ ହଉଛି ତା ରୂପ ବଦଳି ହଉଛି, ତେଣୁ ଜଳ ପଦାର୍ଥର ଦେହର ପରିବର୍ତ୍ତନ ଅଛି, ଦେହାନ୍ତର ଅଛି। ଯେମିତି ତ ଭଗବାନ କହୁଛନ୍ତି ଦେହି ନୋସ୍ମିନ, ଏଠି ଦେହି ବୋଲି କହୁଛନ୍ତି, ଦେହି ଦେହି ଶବ୍ଦରେ କିଏ କାହାକୁ କୁହାଯାଉ ବୁଝାଉଛି, ଆତ୍ମାଙ୍କୁ, ଆତ୍ମାଙ୍କୁ, ଆତ୍ମାର ଦେହ, ଯାହାର ଦେହ ଅଛି ସିଏ ଦେହି, ଯାହାର ଧନ ଅଛି ସିଏ ଧନୀ, ଯାହାର ଜ୍ଞାନ ଅଛି ସିଏ ଜ୍ଞାନୀ ନୁହେଁ କି, ଯାହାର ସୌନ୍ଦର୍ଯ୍ୟ ଅଛି ସିଏ ସୁନ୍ଦରୀ, ଯାହାର କ୍ରୋଧ ଅଛି ସିଏ କ୍ରୋଧି, ଯାହାର ଲୋଭ ଅଛି ସିଏ ଲୋଭୀ, ଯାହାର ଦେହ ଅଛି ସିଏ ଦେହି, ବୁଝିଲୁ, ଦେହଟା କାହାର, ଆତ୍ମାର, ଅତଏବ ଦେହି ଆତ୍ମା, ଦେହି ନହ ଦେହି ମାନଙ୍କର, ଦେହି ମାନଙ୍କର ସ୍ଥାବର ଜଙ୍ଗମ ଉଭୟ, କୀଟ ପତଙ୍ଗ ସମସ୍ତଙ୍କର, କୀଟ ପତଙ୍ଗ ବୃକ୍ଷ ଲତା ସରୀସୃପ ଠୁ ଆରମ୍ଭ କରି ତା ପଥର ମାଟି ଗୋଡ଼ି କାଛ କାଞ୍ଚ ପର୍ଯ୍ୟନ୍ତ, ଜଡ ଚେତନ ଉଭୟ, ଯେକୌଣସି ଦେହି ହଉ ନା କାହିଁକି, ଜଡ ହଉ କି ଚେତନ ହଉ, ଦେହି ନହ ଦେହି ମାନଙ୍କର, ଯଥା ଅଶ୍ମିନୀ ଦେହି ମାନଙ୍କର, ଏଇ ଦେହି ମାନଙ୍କର ତମ ଆଖି ଆଗରେ ଯୋଉଟା ଅଛନ୍ତି,
କୁଆଡେ ଖୋଜି ଯିବା ଦରକାର ନାହିଁ ଅର୍ଜୁନ। ଅଶ୍ମିନ ଦେହି ନହ ଅଶ୍ମିନ ଏହି ସବୁ ଦେହି ମାନଙ୍କର ଦେହି ନ ଅଶ୍ମିନ ଯଥା ଦେହି ଦେହରେ କୌମାରମ ଯୌବନମ ଜରା ମୋଟାମୋଟି ତିନିଟା ତ ଚେହେରା ବଦଳିଗଲା ତିନିଟା ଦେହ ବଦଳିଗଲା। କୁମାର ଦେହଟା ଯୌବନ ସମୟରେ ନାହିଁ, ଯୌବନର ଦେହଟା କି କୌମାରର ଦେହଟା ବୃଦ୍ଧ ସମୟରେ ନାହିଁ, ତିନି ଥର ଦେହ ବଦଳିଲାଣି ତ ଆଉ ତ ଅନେକ ଥର ଅଛି ଝଡ଼। ମୋଟାମୋଟି ଆଖିରେ ଦେଖିଲା ଭଳିଆ ଚିହ୍ନି ଗଲା ଭଳିଆ ତିନି ଥର ବଦଳିଛି ତ ବାପ ପରା ଚିହ୍ନିଲାନି, ପୁଅକୁ ପଚାରୁଛି ଗୋବିନ୍ଦ ତର ଘଟା କୁଟା ହେ ବାବୁ ତମେ ଏଗାର ଲୋକ ନା? ହଁ ଭାଇ ମୁଁ ଏଗାର। ଆପଣ କୋଉଠୁ ଆସିଛନ୍ତି? ମୁଁ ବିଦେଶରୁ ଆସିଛି। କୁଆଡେ ଯିବେ? ମୁଁ ଟିକେ ଗୋବିନ୍ଦ ଦତ୍ତ ଘରକୁ ଯିବି। ଗୋବିନ୍ଦ ଦତ୍ତର ଘଟା କୁଟା କି? ଗୋବିନ୍ଦ ଦତ୍ତ ସାଥିରେ ତମର କଣ ସମ୍ପର୍କ? କଣ ତମେ ତାଙ୍କ ବନ୍ଧୁ ବାନ୍ଧବ? କାହିଁ ତାଙ୍କୁ ଖୋଜ କାନ୍ଦ ତାଙ୍କ ଘରକୁ ଯିବ ନା? ଭାଇ ମୁଁ ନିଜେ ଗୋବିନ୍ଦ ଦତ୍ତ। ଆଉ ସେ ଗୋବିନ୍ଦ ଦତ୍ତ କହିଲି ବାପା ତମେ ଏତେ ଦିନ ପରେ ଆସିଲ ମୁଁ ଚିହ୍ନି ପାରୁନି। ଦେହଟା ବଦଳି ଦିଅ ଚିହ୍ନୁନି। ଆଉ ଦେହ ବଦଳେଇବା ଦେହର ରୂପାନ୍ତର ଘଟିବା ଦେହର ଧର୍ମ ସ୍ୱାଭାବିକ ଧର୍ମ ନା ନାଇଁ? ସ୍ୱାଭାବିକ ଧର୍ମ ସ୍ୱାଭାବିକ ଧର୍ମଟାକୁ ତୁମେ କଣ କରିବ? କାହିଁ କାନ୍ଦିବାରେ ହିଁ ମରୁଛ? ତମେ ଯେତେ ମୁଣ୍ଡ ବଡ଼ା ଲେଖି ଦକ୍ଷିଣ ଦିଗରୁ ସୂର୍ଯ୍ୟ ଉଦୟ ହବ ନା କାର୍ତ୍ତିକ ମାସରେ ଆମ୍ବ ଗଛ ମିଳିବ? ଆଷାଢ ମାସରେ ଗଛ ପାଖରେ ଯେତେ ମୁଣ୍ଡ ବାଡ଼ାଇଲେ ସ୍ୱାବସ୍ତୁ ପ୍ରବଣ ତତେ ଏ ସମସ୍ତ ସ୍ୱଭାବର ମର୍ଧନ। ଆଉ ତମେ ଗୁଡ଼େ ଦୁଃଖ କରିକିରି କାନ୍ଦିବେ ଯେ ଭାଗ ମୂଢ ନା ମୂର୍ଖ ବୋଲି ପଣ୍ଡିତ ପାଇଁ କାହିଁ କାନ୍ଦିବେ? ପଣ୍ଡିତ ମାନେ କାହିଁ କାନ୍ଦିବେ? ତମ ଭଳିଆ କାତର ହେଇଯିବେ ପଣ୍ଡିତ ମାନେ? ହେବେନି। ଦେହ ନେ ଯଥା ଦେହେ ଆଉ ଥରେ ଉଚ୍ଚାରଣ କରିଦିଅନ୍ତୁ। ଦେହି ନୋସ୍ମିନ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି। ଆଉ ଥରେ ପଢ଼ନ୍ତୁ। ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନମୁହ୍ୟତି। ଏଠି ପ୍ରାପ୍ତି ହିଁ ହବ। ବିସର୍ଗଟା ଧରେ ରେଫ ଆକାରରେ ଅଛି ଆର ଧୀର। ଆମେ ସବୁ ଉଚ୍ଚାରଣ କଲାବେଳେ ଆମର ଟିକେ ଟିକେ ଅଭ୍ୟାସ ଅଳପ ହେଇଆସିଛି ବୋଲି ଆର ଧୀର ହବ ସମସ୍ତଙ୍କ ପାଟିରେ ହଠାତ ସେଟା ରେଫଟା ପ୍ରଥମେ ଉଚ୍ଚାରଣ ହବନି। ସେଥିପାଇଁ ବିସର୍ଗଟା ଇଆଡ଼େ ଲଗେଇଦେଲେ କାମ ଦେଉଥିଲା। ତଥା ଦେହାନ୍ତର ପ୍ରାପ୍ତି ହିଁ ଧୀର ପଣ୍ଡିତ ତତ୍ର ଏ କ୍ଷେତ୍ରରେ ନ ମୁହ୍ୟତି। ଶିଶୁକ ମୋହ ଯୋଗୁ ତ ହୁଏ ନା। ଧୀର କହିଲେ ପଣ୍ଡିତ, ଧୀର ଶବ୍ଦର ଅର୍ଥ ପଣ୍ଡିତ, ପଣ୍ଡିତ କହିଲେ ଯାହା, ଧୀର କହିଲେ ସେୟା। ଧୀର କାହିଁକି ତାକୁ କୁହାଯାଇଛି? ସେ ଧୀର ସ୍ଥିର, ଶୋକ ନାହିଁ କି ଦୁଃଖ ନାହିଁ କି ମୋହ ନାହିଁ କି ବିଚଳିତ ନାହିଁ କି କିଛି ନାହିଁ କି ଏପଟେ ସେପଟେ ଚିନ୍ତା ନାହିଁ। କଣ ହେଲା? ଦେହ ତ୍ୟାଗ କଲା। ବରଂ ବ୍ରହ୍ମାଙ୍କ ଭାଷାରେ ଖୁସି ହେବା କଥା, ତତେନୁ କମ୍ପା ସୁସମକ୍ଷମାଣ ସୁଖ ହେବା କଥା। ଏହା ଦଦରା ଦେହଟା ଧରିକିରି ବଡ କଲବଲ ହଉଥିଲା, ଏବେ କଣ କେତେ କ୍ଷେତ୍ରରେ ଆମେ ଖୁସି ହଉନି କି? ସତ କଥା କହିଲେ ଅତି କଲବଲ ହେଇକିରି ବୁଢ଼ାଟେ ଯଦି ବଡ ଦୁଃଖ ପାଇଗଲାଣି ଆଜ୍ଞା କହିବି। ସୁଖୀ କଣ ହେବେ? ମ ଦାନ ଦଉଛନ୍ତି କେମିତି ଶୀଘ୍ର ବୁଢା ମରୁ, ଶୀଘ୍ର ବୁଢା ମରୁ, ଦାନ ଦିଆ ହଉଛି ନା ନାଇଁ? ଯଦି ଅତିଶୟ କଲବଲ ସେ କ୍ଷେତ୍ରରେ ଆମେ ସୁଖୀ ହଉନେ ଆଉ ଦୁଃଖୀ କଣ ହଉଛେ? ହେଲେ କଣଟା ଦେହ ବିୟୋଗରେ ସୁଖଟା ଠିକ ନା ଦୁଃଖଟା ଠିକ? ଦେଶ କାଳ ପାତ୍ରକୁ ନେଇକିରି ସବୁ, ଦେଶ କାଳ ପାତ୍ରକୁ ନେଇକିରି ସବୁ। ଆଉ ଟିକେ ବେଶୀ ବୁଢା ଯଦି ହେଇଯାଇଛି ବୁଢା ମଲା ତିନି ବୁହୁଆକ ବସିକିରି ଖୁସିରେ ହସିବେ ନା? ଆଗ ଘରେ ଜିଇଂ ଗଲେ ନୁହଁ, ଆମେ କି କଲବଲ କରୁଥିଲା ବୁଢା ଆମକୁ? ନ କଲେ ନ ଚଳେ, ଘରେ ଗାଳି ଦଉଛନ୍ତି ସ୍ୱାମୀମାନେ ବୁଢା ସେବାରେ ଉଦ୍ଧାର ହେଇଗଲେ ଅଛି।
ମାନେ ସମସ୍ତଙ୍କ ଘରେ ଆଜ୍ଞା, କିଏ ଲୁଚଉଛନ୍ତି କିଏ ସେ କହିଦଉଛନ୍ତି, ଘର ମର୍ଯ୍ୟାଦା ତ କାହାକୁ କହିବେ, ଏଡଜଷ୍ଟ ହିଁ ଚଳି ଯାଉଛନ୍ତି, ଆଜି ଆଡଜଷ୍ଟ ହିଁ ଚଳିଗଲା ସେ ଭଲ। ଅନେକ ବୁଢା ଆସନ୍ତି ଆମର ଏଠିକି ମଠକୁ, ଆଜ୍ଞା ପଳେଇ ଆସିବି ମଠକୁ, ବାହାରି ତ ହେଇଯିବି ଆଉ ଘର ଦ୍ୱାର କାହିଁକି ହଉ କାହିଁକି ଆଜ୍ଞା ବଡ଼ ଅବସ୍ଥା କହୁଛନ୍ତି, ସବୁ କଥା କହନ୍ତି। ତମେ କୌଶଳଟା ଜାଣୁନ, ତମେ ଜୀବନ ଆଗ ଘର ସଂସାର କଲ, ରୋଜଗାର କଲ, ପିଲାମାନଙ୍କୁ ସବୁ ଦେଲ, ବୁଢା କାଳକୁ ମୁଁ ତମକୁ ଖୁସିବି, ଭଲ ଭଲ କଥା କହୁଛ, ଯେତେବେଳେ ଅଚଳ ହେଇଗଲ ଏକାଥରେ ବାବୁଜୀ ହେଇଯିବି ମଠକୁ ପଡ଼ିବି ଆଉ ଘର ଘରେ ଗୋଡ଼ ପକେଇ ନିଅ। ଠିକ ଅଛି, ମୁଁ ତମକୁ ବୁଦ୍ଧି ବତେଇ ଶୁଣ, ତମେ ଯିବ ସେ ବୋହୁକୁ ତମେ ଖେଳେ ନିରନ୍ତର ବୋହୁ ଥିବ, ହଇଲ ମା ତୁ ବଡ ସୁନା ଝିଅ, ତୁ ବଡ ସୁଲକ୍ଷଣୀ, ତୁ ଆସିଲା ଦିନଠୁ ଆମ ଘର ବଢିଲା, ତୋ ହାତ ଭଲ, ତୋର କଥା ଭଲ, ତୋର ଚାଲି ଭଲ, ତୋର ଚାହାଣି ଭଲ, ତୁ ତ ସାକ୍ଷାତ ଲକ୍ଷ୍ମୀ ଲୋ ମା, ଖାଲି ପ୍ରଶଂସା କରୁଥିବ ତମକୁ ଠିକ ସମୟରେ ଆଣି ସେ ଚା ଟିକେ ଖୁସି ହେଇଗଲେ, ଝିଅ ପିଲାମାନଙ୍କୁ ପ୍ରଶଂସା କରିଦେଲେ, ଓ ସେମାନେ ଏକଦମ ମନ ମୋଟ ହେଇଯିବ ତାଙ୍କର, ତମକୁ ଯାହା ଦୁଇ ଦେବେ ଭାତ ଦେଇଟା କି ରୁଟି ଦେଇ କଣ ହେଲେ ଦେଇ ପକେଇବ, ଆଉ ତାକୁ ଯଦି ଖୁଣିବ ବୋଲି ତମକୁ ସବୁ ହଇରାଣ କରିବନି, ଯାହା ତମେ ଖାଲି ଆଜି ଗୋଟେ କାଟିକି କର, ବହୁ ପ୍ରଶଂସା କର। ଜଣେ ଦୁଇ ଜଣ ଯାଇକିରି କହିଛନ୍ତି, ଆଜ୍ଞା ସମ୍ଭାଳି ବୋଲି ଭଲ ବୁଦ୍ଧିଟେ ମୋତେ ଦେବ, ଆଜ୍ଞା ପ୍ରଶଂସା କାହାକୁ ସୁଖ ନ ଲାଗିବ, ପ୍ରଶଂସା କାହାକୁ ପ୍ରିୟ ନ ଲାଗିବ, ଯିଏ ପ୍ରଶଂସା କରେ ତାକୁ ଲୋକେ ଭଲ ପାଆନ୍ତି, ଯିଏ ନିନ୍ଦା କରେ ତାକୁ ସମସ୍ତେ ଛି ଛି କରନ୍ତି, ଏଇଟା ସାଧାରଣ କଥା ହବ କଣ। ତ ଏହା ହଉଛି ଘଟଣା, ସଂସାରର ଘଟଣା ଇଏ, ଆଉ ମୃତ୍ୟୁରେ ଦୁଃଖଟା ଅନିର୍ବାର୍ଯ୍ୟ ନା ସୁଖଟା ଅନିର୍ବାର୍ଯ୍ୟ, ଦେଶକାଳ ପାତ୍ର ଅନୁସାରେ। ଅଠାନବେ ବର୍ଷର ବୁଢ଼ାଟେ ଚାଲିଲେ ଆମକୁ ଚାଲିଗଲେ ଆମକୁ ଦୁଃଖ ହବନି, ଅଠର ବର୍ଷ ପିଲାଟେ ଚାଲିଗଲେ ଆମକୁ ଦୁଃଖ ହବ, ଦେଶକାଳ ପାତ୍ରକୁ ନେଇକିରି। ହଁ ବାହାରତେ ଲଗେଇ ଦେଇଗଲେ ଗଲା ବେଳକୁ ଆଉ, ଭୋଜି ଭାତ ଖର ମଉଜ ମଜ ନିଷ୍କାର ଆନନ୍ଦ କର, ଯାହା ହଉ ତ ଆମର ଆସୁନୁ ମୂଳ କଥାକୁ, ଟିକେ ଆଉ ଥରେ ଉଚ୍ଚାରଣ କରିଦିଅନ୍ତ, ଆମେ ଇଆଡ଼େ ସିଆଡ଼େ ପଳେଇଲେ ମନ ବିଚଳିତ ହେଇଗଲା। ଦେହି ନୋସ୍ମେନ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନମୁହ୍ୟତି ଅତଏବ ଅତଏବ ଯେହେତୁ ଦେହ ନିତ୍ୟ ରୂପାନ୍ତରଶୀଳ, ଏଟା ସ୍ୱାଭାବିକ ଧର୍ମ, ନୈସର୍ଗିକ ଧର୍ମ, ପ୍ରତ୍ୟେକଙ୍କର ଦେହ ରୂପାନ୍ତର ହେଇ ହେଇ ଚାଲିଛି, ରୂପାନ୍ତରଟା ହିଁ ତାର ଧର୍ମ ଦେହର, ସେ ନିଶ୍ଚୟ ବଦଳିବ ହିଁ ବଦଳିବ। ତେଣୁ ଯୌବନ ଆସୁଛି, କୌମାର ଆସୁଛି, ଜରା ଆସୁଛି, ହେଲେ ରୋଟେସନ ଅନୁସାରେ ତ କୌମାର, କୌମାର ପରେ ଆସିଲା ଯୌବନ, ଯୌବନ ପରେ ଆସିଲା ଜରା ବା ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ପରେ ତ ଫେରେ କୌମାର ଆସିବ, ଫେରେ କୌମାର ଆସିବ, ତେଣୁ ତାହା ମଧ୍ୟ ଏକ ଦେହାନ୍ତର। ତେଣୁ ଆମେ ତାକୁ ଦେହାନ୍ତର ବୋଲି କହୁଛେ ନା, ଆଉ ଦେହଟା ବଦଳିଲା ଆଉ, ତଥା ଦେହାନ୍ତର ପ୍ରାପ୍ତି ଆଉ, ଦେହାନ୍ତର ପ୍ରାପ୍ତି ପାଉଛି, କେମିତି ଶବ୍ଦ ଟିକେ ଲଗେଇଛନ୍ତି ଭଗବାନ, ଆରେ ପାଉଛୁ ହରଉନୁ, ତଥା ଦେହାନ୍ତର ପ୍ରାପ୍ତି କିଏ ପାଉଛି, ଦେହି ପାଉଛି, ଆତ୍ମା ପାଉଛି। ତେଣୁ ମୃତ୍ୟୁ ହେବାଟା ଅର୍ଜୁନ ତମେ ଯୋଉ କହିଲ ବିୟୋଗ ଘଟିବ, ବିୟୋଗ ନାହିଁ, ସଂଯୋଗ ଅଛି ମଧ୍ୟ ତା ସାଥିରେ, ଦେହାନ୍ତର ପ୍ରାପ୍ତି ପାଉଚ ହରଉନ, କିଏ ସେ ହରଉନି, ମୁଁ ଆତ୍ମା। ଭାଇବନ୍ଧୁ କୁଟୁମ୍ବ କଣ କଲେ ସେ ଅଲଗା କଥା, ଭାଇବନ୍ଧୁ କୁଟୁମ୍ବ କେମିତି ଏତେ ଚିନ୍ତା କାହିଁକି, ମୁଁ କଣ ସେମାନେ କାନ୍ଦିବେ, ଦଉଥିଲା ଏକ ଭଲ ଭଲ ନ ଦେଲେ ତା ମୁହଁ ପଡ଼ୁ, ତା ମୁହଁରେ ନିଆଁ ଲାଗୁ, ଇଏ ହେଲା ସଂସାର ଧର୍ମ ନାଇଁ କି।
ଆଉ ଛାଡ଼ ଦେହି ଯେ ଆତ୍ମା ତାର କୌମାର ଥିଲା, ଦେହ ବଦଳିକରି ଯୌବନ ହେଲା, ଦେହ ବଦଳିକରି ଜରା ହେଲା, ସେମିତି ଦେହ ବଦଳିକରି ଆଉ ଥରେ କୌମାର ହବ, ଏଇଟା ତ ରୋଟେସନ ଚାଲିଛି ଆଉ। ତେଣୁ ଏଇଟା ପ୍ରାପ୍ତି, ଦେହାନ୍ତରଟା ପ୍ରାପ୍ତି, ଯେପରି କୌମାର ପରେ ଯୌବନ ପ୍ରାପ୍ତି, ଯୌବନ ପରେ ବାର୍ଦ୍ଧକ୍ୟ ପ୍ରାପ୍ତି, ବାର୍ଦ୍ଧକ୍ୟ ପରେ କୌମାର ପ୍ରାପ୍ତି, ଆଉ ହରେଇଲା ଗୁଣ୍ଡେ ପାଇଲା ତ କଣ ବୁଝିପାରିଲେ କି? ଏ କଥାଟାକୁ ବିଚାର କରି ଧୀର ସ୍ତତ୍ର ନ ମୁହ୍ୟତି, କାହାରି ମୃତ୍ୟୁରେ ସେ ବିଚଳିତ ହୁଅନ୍ତି ନାହିଁ। କେଉଁମାନେ? ଧୀର ମାନେ ଅର୍ଥାତ ପଣ୍ଡିତ ମାନେ। ଗତାଶୁନ ଗତାଶୁଚ ନାମ ଶୁଣୁଛନ୍ତି ପଣ୍ଡିତା। ପ୍ରଭୁ ଗୋଟେ ଲୋକ ପ୍ରସିଦ୍ଧି ଅଛି, ଗୋଟେ ଲୋକ ପ୍ରସିଦ୍ଧି ଅଛି, ତାକୁ ବେଦ ମଧ୍ୟ ସମର୍ଥନ କରୁଛି। ଫେରେ ପଣ୍ଡିତ ପାଣି ଆଗେ ଖେଳ ଅର୍ଜୁନ ହଉ କହ ନା, ଗୋଟେ ଲୋକ ପରମ୍ପରା ଅଛି, ଲୋକ ପ୍ରସିଦ୍ଧି ଅଛି ଏବଂ ତାକୁ ବେଦ ମଧ୍ୟ ସମର୍ଥନ କରୁଛି। ଏଇଟା ଖାଲି ଲୋକାଚାର ନୁହେଁ, ବେଦାଚାର ମଧ୍ୟ। କଣ ନା? ଜନ୍ମ ମୃତ୍ୟୁ ପ୍ରବାଦ, ଜନ୍ମ ମୃତ୍ୟୁ ଗୋଟେ ପ୍ରସିଦ୍ଧି ଅଛି ଯେ ଜଗତରେ ଜନ୍ମ ହୁଏ ମୃତ୍ୟୁ ହୁଏ, ଜନ୍ମ ହୁଏ ମୃତ୍ୟୁ ହୁଏ। ଏ ଯେ ଜନ୍ମ ମୃତ୍ୟୁ ଏଇଟାକୁ ବେଦ କେମିତି ସମର୍ଥନ କରୁଛନ୍ତି? ସେ ଜାତ କର୍ମ ତିଆରି କରିଛନ୍ତି ଓ ମୃତାହ କର୍ମ ତିଆରି କରିଛନ୍ତି, ଏଇଟା ବେଦ କରିଛନ୍ତି। ଜାତ କର୍ମରେ କଣ କଣ କରିବ, ମୃତାହ କର୍ମରେ କଣ କଣ କରିବ, ଯାହା ଜଣାପଡୁଛି ଯେ ଜାତକର୍ମ ଗୁଡିକ ସୁଖଦାୟକ ଆନନ୍ଦଦାୟକ ଉତ୍ସବ ମୂଳକ ନାଇଁ କି, ଶୁଭାକର୍ମ ରୂପେ ନାଇଁ କି, ଏକ ହିସାବ ପ୍ରବୃତ୍ତି ଜାତକର୍ମ। ଆଉ ତ ଜାତକର୍ମ ହଉନି ସେ ବିଧି ବିଧାନରେ, ବୈଦିକ ବେଦ ବିଧାନରେ ସେଟା 3 ଦିନରେ 5 ଦିନରେ 7 ଦିନରେ ଏମିତି କଣ କଣ ସବୁ ଥିଲା, ହଁ କେତେ ଗୁଡ଼େ ଥିଲା, ହଁ ତ ଜାତକର୍ମ ରେ ସବୁଗୁଡାକ ଶୁଭ ଶୁଭାତ୍ମକ ଆନନ୍ଦ ଉତ୍ସବ ମୂଳକ ମୌଜ ମିଳୁଛି, ହସ ଖୁସି, ଘର ଦ୍ୱାର ସାଜ ସଜା ଭଲ ମନ୍ଦ, ହଁ ଆଜିକାଲି ଆମେ ଶସ୍ତା ସାଜ ସଜାଟା ଧରିଛେ, ହଁ ତ 20 ଟଙ୍କାର ବେଲୁନ ଆଣିକରି ଝୁଲେଇ ଦେଲେ ହେଇଗଲା, ପଶ୍ଚିମା ବୁଦ୍ଧି ଆଉ କଣ, ହଁ ଆମର ସାଜ ସଜାରେ ଟିକେ ଖର୍ଚ୍ଚ ହଉଥିଲା ଭାରତୀୟ ସଂସ୍କୃତିରେ ନାଇଁ କି, ଘର ସଜା ଆଉ 20 ଟଙ୍କାରେ ବେଲୁନ ଆଣି ଝୁଳେଇ ଦେବେ ତ ହେଇଗଲା ଘର ସଜା, ଆଉ କଣ ଜାତ କର୍ମ, ଯାହା ହଉ କିନ୍ତୁ ମୃତାହ କାର୍ଯ୍ୟ ଯାହା ନିର୍ଣ୍ଣୟ କରିଛନ୍ତି ବେଦ ଯୋଉ ପଦ୍ଧତିରେ ଦେଇଛନ୍ତି ତାହା ଶୋକମୂଳକ ଦୁଃଖମୂଳକ ନାଇଁ କି, ଆନନ୍ଦମୂଳକ ନୁହେଁ, ସେଥିରେ ଶୋକ ଦୁଃଖର ଆଭାସ ଅଛି, ସେଥିରେ ଶୋକ ଦୁଃଖର ଆଭାସ ଅଛି। ଯୋଉମାନେ ମୃତାହ କର୍ମ କରିଥିବେ ଏବଂ ପୁରୋହିତ ଯଦି ଠିକ ମନ୍ତ୍ର ଗୁଡିକ ଗାଇଥିବେ ଆଉ ସେ ମନ୍ତ୍ରର ତାତ୍ପର୍ଯ୍ୟ ଯଦି ଯିଏ ବୁଝିଥିବେ ତାହେଲେ ଦେଖିବେ ସେଟା ଟିକେ ଦୁଃଖଦାୟକ ମନ୍ତ୍ର ସବୁ ବୁଝୁଛନ୍ତି। ଇ ପ୍ରସିଦ୍ଧିରେ ତ ଆମେ ସବୁ ପଡ଼ିଯାଇଛୁ ମହାପ୍ରଭୁ ବହୁତ କାଳ ହେଲା, ବେଦ ମଧ୍ୟ ଆମକୁ ପୁରେଇ ଦେଇଛନ୍ତି ସେ ଭିତରେ, ହଁ ତେଣୁ ତ ଦୁଃଖ ନ କଲେ ନ ଚଳେ ହଉଛି ଆଉ, ଯେମିତି ହେଲେ ଦୁଃଖ ହଉଛି ଆଉ, ଦୁଃଖଟା ଜବରଦସ୍ତ ପଳିଯାଉଛି ଆଉ, ଯେତେ ବୁଝିଲେ ମଧ୍ୟ ଜବରଦସ୍ତ ପଳିଯାଉଛି ଆଉ, କଣ କରିବ ପ୍ରଭୁ? ପଣ୍ଡିତ ମାନେ ଏଇ କ୍ଷେତ୍ରରେ କଣ କରନ୍ତି? ପଣ୍ଡିତ ମାନେ ତ ମଧ୍ୟ ସଂସାର ନା, ସେମାନଙ୍କର ମଧ୍ୟ ତ ଏଇ ଜାତକର୍ମ ମୃତାହ କର୍ମ ଜନ୍ମ ମୃତ୍ୟୁ ଗୋଟେ ରହିଛି ଜଗତରେ, ଜନ୍ମ ହେଲା ମରିଗଲା ଆଉ, ଏଟା ସୁଖ ଦୁଃଖର ଗୋଟେ ସମ୍ବନ୍ଧ ରହିଛି, ଏଟା ପରମ୍ପରା କ୍ରମେ ପଡିଯାଇଛି, ଏଟା ଆର୍ଯ୍ୟ ସଂସ୍କାର ହେଇଯାଇଛି, ତାକୁ ବେଦ ଅନୁମୋଦନ କରିଦେଇଛି, ତା ପାଇଁ କର୍ମ କର୍ମାଣୀ ରହିଛି, ତା ପାଇଁ ଶୌଚା ଶୌଚ ବ୍ୟବସ୍ଥା ରହିଛି ନାଇଁ କି, ଏମିତି ଗୁଡ଼ିଏ ସବୁ ରହିଛି ଯାହାଫଳରେ ଆମେ ଦୁଃଖ କରିବାକୁ ବାଧ୍ୟ ହଉଛୁ ଆଉ ମୃତ୍ୟୁ ସମୟରେ। ଆଉ ଆପଣ ଯୋଉ ଜ୍ଞାନ କଥା ବତେଇଲେ ସେ କେବଳ ଜ୍ଞାନରେ ରହିଗଲା ନା, ଆଉ ଆମ ସଂସାର ଜୀବନ ତାର ବେଶୀ ପ୍ରଭାବ ପଡୁଛି ନା ଆମ ଉପରେ, ଜ୍ଞାନର କେତେ ପ୍ରଭାବ,
ତେଣୁ ୟା ପାଇଁ କଣ ଉପାୟ କହନ୍ତୁ ପ୍ରଭୁ, ଏ ଶୋକରୁ କେମିତି ଆମେ ଦୁଃଖରୁ ଉଦ୍ଧାର ହଉ? ତ ଭଗବାନ କହିଲେ, ଅର୍ଜୁନ ବାସ୍ତବ କଥାଟା କହିଲେ, ଏକଦମ ଠିକ କଥାଟା କହିଲ, ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନାଦରଣୀୟମ ନାଚରଣୀୟମ, ଏଇଟା ଲୋକ ସିଦ୍ଧି, ଏଇଟା ଲୋକ ବିରୁଦ୍ଧ ନାହିଁ, ଲୋକ ପ୍ରସିଦ୍ଧି, ଲୋକ ପ୍ରସିଦ୍ଧରେ ଏକ ଶୋକ ଆସିକିରି ପହଞ୍ଚିବା ଅନିବାର୍ଯ୍ୟ ହେଇପଡୁଛି, ସେଥିରୁ କେମିତି ମୁଁ ମୁକ୍ତ ହେବି? ଶୋକରୁ, ଯୋଉ ଅନିବାର୍ଯ୍ୟ ଶୋକ ଯୋଉଥିରୁ ମୁଁ ନିଜକୁ ରକ୍ଷା କରିପାରୁନି, ଯଦିଓ ମୁଁ ପୁରା ପଣ୍ଡିତ ନହେଲେ ମଧ୍ୟ ଟିକେ ଟିକେ ଜାଣୁଛି, ସେଠି ମୁଁ କଣ କରିବି? ଆଜ୍ଞା, ପଣ୍ଡିତ ମାନେ କଣ କରନ୍ତି? ସେମାନେ ତ ମଧ୍ୟ ସଂସାରର ଜୀବ, ମନୁଷ୍ୟ, ପଣ୍ଡିତ ହେଲେ ମଧ୍ୟ ଯଦିଓ ବିବେଚନ ବେଳେ ହୃଦୟଟାକୁ ଧରିଲେ ତଥାପି ଟିକେ ଶୋକ ତାଙ୍କୁ ଛୁଅନ୍ତୁ ବୋଲି ମୁଁ ଭାବୁଛି, ସେଇ ଶୋକଟିକୁ ଦୂର କରିବା ପାଇଁ ପଣ୍ଡିତ ମାନେ କଣ କରନ୍ତି ମତେ କହନ୍ତୁ ହେ ପ୍ରଭୁ। ଭଗବାନ କହିଲେ, ଅର୍ଜୁନ କାଲି କହିବି, ଆଜି ଡେରି ହେଲାଣି, କଣ କରିବେ କାଲି ପ୍ରଭୁ ଆଲୋଚନା କରିବେ। ନିତାଇ ଗୌରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।